ଜୟ ଜଗନ୍ନାଥ ପିଲାମାନେ, ମୁଁ ରଞ୍ଜନ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ପିଲାମାନେ, ତୁମର ନବମ ଶ୍ରେଣୀର ଓଡ଼ିଆ ଗ୍ରାମାର ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ସନ୍ଧି, ତାକୁ ଆଜି ଆମେ ପଢ଼ିବା, ଆଲୋଚନା କରିବା ଡିଟେଲରେ। ଗୋଟେ ଭିଡ଼ିଓରେ, ମାନେ ୱାନ୍ ସଟ୍ ଭିଡ଼ିଓରେ ତୁମମାନଙ୍କୁ ପୁରା ସନ୍ଧି ଚାପ୍ଟରକୁ ମୁଁ ଆଜି କ୍ଲିୟର କରେଇବି। ହୁଏତ ଟିକେ ସମୟ ଲାଗିପାରେ, ହୁଏତ ଗୋଟେ ଘଣ୍ଟା ବି ଯାଇପାରେ କ୍ଲାସଟା, କିନ୍ତୁ ତୁମମାନେ ବ୍ୟସ୍ତ ହେବନି, ବିଲକୁଲ ବି ବିଜାରିଆ ହେବନି, ହେଲା? ବହୁତ ମଜା ଲାଗିବ ସନ୍ଧି ପଢ଼ିବା ପାଇଁ। ଖାଲି ସନ୍ଧିଟା ଯେ ନବମ ଶ୍ରେଣୀ ପାଇଁ ଇମ୍ପୋର୍ଟାଣ୍ଟ ତା ନୁହଁ। ତୁମର ନେକ୍ସଟ ଯେଉଁ ଆସୁଛି, ତୁମେ +2 କରିବ ଆର୍ଟ୍ସରେ, ନହେଲେ ତୁମେ +3 ଓଡ଼ିଆ ଅନର୍ସ ନେଇକି କରିବ, ବା ତୁମେ ଆଗକୁ ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେବ ଜବ୍ ପାଇଁ, ତାହେଲେ ସେଇ ଜାଗାରେ ତୁମମାନଙ୍କୁ ଏଇ ସନ୍ଧିଟା ଇମ୍ପୋର୍ଟାଣ୍ଟ ହେବ। ଆଉ ସେତେବେଳେ ନିହାତି ଭାବରେ ଏଇ ଯେଉଁ ସନ୍ଧିଟା ତୁମେ ପଢ଼ିଛ, ସେତେବେଳେ କାମରେ ତୁମର ଆସିବ, କାହିଁକିନା ଏଇଟା ପୁରା ବେସିକ୍ଟା, ବେସିକ୍ ଜିନିଷ ଏଠି କ୍ଲିୟର ହେଉଛି। ଆଉ କେଉଁଠି ତୁମେ ବେସିକ୍ ପାଇବନି। ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ହିଁ ବେଷ୍ଟ ଯଦି ତୁମେ କହିବ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। କୌଣସି ଜବ୍ ପାଇଁ ତୁମେ ଏକ୍ଜାମ୍ ଦେବାକୁ ଯାଉଛ, ତାହେଲେ ନବମ ଆଉ ଦଶମର ଓଡ଼ିଆ ବ୍ୟାକରଣ ବହି ନେଇକି ପଢ଼, ତୁମମାନଙ୍କର କ୍ଲିୟର ହେଇଯିବ, ମୁଁ ଏତିକି ଗ୍ୟାରେଣ୍ଟି ଦେବି, ହେଲା କି? ଯେତିକି କୋଶ୍ଚିନ୍ ଆସେ, ସବୁ ଏ ଭିତରୁ ହିଁ ଆସେ। କ୍ଲିୟର? ତ ପଢ଼ିବା ଆମେ ସନ୍ଧିକୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ, ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ଆଉ ତା ଛଡ଼ା ପିଲାମାନେ, ୟା ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ଶବ୍ଦ ଗଠନ ପଢ଼େଇଥିଲି, ଫାଷ୍ଟ ଯେଉଁ ଚାପ୍ଟରଟା ଥିଲା, ସେଇଟା ତୁମମାନଙ୍କର କ୍ଲିୟର ହେଇଛି, ମୁଁ ଜାଣିକି ଖୁସି। ଆଉ ଏଇ ସନ୍ଧିକୁ ମଧ୍ୟ ଆମେ ସେଇଭଳିଆ ଭାବରେ ପଢ଼ିବା ଆଉ ଡିଟେଲରେ କ୍ଲିୟର କରିବା, ଠିକ୍ ଅଛି? ଗୋଟେ ବି ଜିନିଷ ତୁମମାନଙ୍କର ଡାଉଟ୍ ରହିବନି ଭିଡ଼ିଓ ଦେଖିଲା ପରେ। ପୁରା ଭିଡ଼ିଓଟାକୁ ଦେଖ ଆଉ ଭଲ ଭାବେ ବୁଝିବାକୁ ଚେଷ୍ଟା କର। ଆଉ ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଜଣେଇବ, ମୁଁ ତାକୁ କ୍ଲିୟର କରିବା ପାଇଁ ମୋର ଯେତିକି ସମ୍ଭାବନା ରହିଛି ତାକୁ ଲଗେଇକି ମୁଁ ଚେଷ୍ଟା କରିବି, ଠିକ୍ ଅଛି? ଚାଲ, ତ ଆମେ ବର୍ତ୍ତମାନ ଆସିବା ସନ୍ଧି ଉପରକୁ। ସନ୍ଧି ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ସନ୍ଧିଟା କ'ଣ। ସନ୍ଧିଟା କ'ଣ ପିଲାମାନେ? ତମେ ସନ୍ଧି ୱାର୍ଡ଼ଟାକୁ ଶୁଣିଥିବ। କେଉଁଠି ଶୁଣିଛ କହିଲ? ଇତିହାସରେ ଶୁଣିଛ କି ନାହିଁ? ଇତିହାସରେ ତମେ ଶୁଣିଥିବ। ଇତିହାସ ଯେତେବେଳେ ପଢ଼ୁଛ, ସେତେବେଳେ ଦେଖିବ ଦି ରାଜାମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଗଲା ପରେ ସେମାନଙ୍କର ସନ୍ଧି ହୁଏ। ତାହେଲେ ସନ୍ଧିଟା କ'ଣ? ତମେ ଏବେ ଯେମିତି ଆମର ଭାରତ ପାକିସ୍ତାନ ଭିତରେ ସନ୍ଧି କଥା ତମେ ଆଲୋଚନା ଏବେ ରିସେଣ୍ଟଲି ନ୍ୟୁଜ୍ରେ ଶୁଣିଥିବ, ୱାଟର ଟ୍ରିଟି, ଯେଉଁଟା କ'ଣ ଜଳ ସନ୍ଧି ହେଇଥିଲା ଆମର ସିନ୍ଧୁ ନଦୀର ଜଳକୁ ନେଇକି, ହେଲା? ତ ସନ୍ଧି କହିଲେ କ'ଣ ନା ରାଜିନାମା। ରାଜିନାମା କହିଲେ କ'ଣ ନା ଗୋଟେ ଜିନିଷକୁ କ୍ରିଏଟ୍ କରିବା ପାଇଁ ହେଲେ ମୋର କିଛି ଭାଗିଦାରୀ ରହିବ, ତାର କିଛି ଭାଗିଦାରୀ ରହିବ। ସେଇ ଜିନିଷ ମୁଁ କିଛି ତାକୁ ସୁବିଧା ଦେବି, ସିଏ କିଛି ମୋତେ ସୁବିଧା ଦେବ, ସେଇଟାକୁ ସନ୍ଧି ବୋଲି ଆମେ କହିବା, ରାଜିନାମା ବୋଲି କହିବା, ଠିକ୍ ଅଛି? ତ ଆମେ ବ୍ୟାକରଣରେ ସନ୍ଧିର ଆମେ ପଢ଼ିବା ଯଦି ଡେଫିନେସନ୍, ତାହେଲେ କ'ଣ ସେଇଟା ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ ବୋଲି କହୁ ନା ସନ୍ଧି ବୋଲି କହୁ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି ବୋଲି କହୁ। ଆଜ୍ଞା, କିଛି ବୁଝା ପଡ଼ିଲାନି? ମୁଁ ଜାଣିଛି ବୁଝା ପଡ଼ିବନି, ଏବେ ବୁଝିବା। ଦେଖ, ସନ୍ନିହିତ କହିଲେ କ'ଣ? ଟିକେ ୱାର୍ଡ଼ଟାକୁ ଭଲସେ ଧ୍ୟାନ ଦିଅ। ସନ୍ନିହିତ କହିଲେ ଲାଗି ଲାଗି ଯେଉଁଟା ୱାର୍ଡ଼ଟା ଥିବ, ହେଲା, ଲାଗିକି ଥିବ, ତାହେଲେ ତାକୁ ସନ୍ନିହିତ ବୋଲି କୁହାଯାଏ। ପୂର୍ବପଦ କହିଲେ ଦିଟା ପଦ ପରସ୍ପର ସନ୍ନିହିତ କହିଛି ନା, ଯଦି ଲାଗିକି ଥିବ ଦିଟା ପଦ, ତାହେଲେ ଦିଟା ପଦର ଗୋଟେ ପୂର୍ବପଦ ହେଇଥିବ ଆଉ ଗୋଟେ ପରପଦ ହେଇଥିବ, ନାକି? ଏପଟ ସାଇଡ଼ଟା ପୂର୍ବପଦ, ଏପଟ ସାଇଡ଼ଟା ପରପଦ ହେଇଥିବ। ଲେଫ୍ଟ ସାଇଡ୍ ପୂର୍ବପଦ, ରାଇଟ୍ ସାଇଡ୍ ପରପଦ, ଠିକ୍ ଅଛି? ତ ପୂର୍ବପଦର ଶେଷ ବର୍ଣ୍ଣ, ଲାଷ୍ଟରେ ଯେଉଁ ବର୍ଣ୍ଣଟା ଥିବ, ବର୍ଣ୍ଣ କ'ଣ? ଏବେ ଯେମିତି ସନ୍ଧି, ସନ୍ଧିରେ ଶେଷ ବର୍ଣ୍ଣ କୋଉଟା? ନ୍ଧି ଅଛି ନା ନାଇଁ? ଆଉ ପରପଦର ପ୍ରଥମ ବର୍ଣ୍ଣ, ତାର ମିଳନକୁ ଆମେ ସନ୍ଧି ବୋଲି କହିବା। ଚାଲ ଦେଖିବା, କିଛି ଉଦାହରଣ ଦେଖିଦେଲେ ଆମମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ପ୍ରଥମେ ଆସିଲା ପିଲାମାନେ ହିମାଳୟ। ହିମାଳୟଟା କେମିତି ତିଆରି ହେଇଛି, କୋଉ ସନ୍ଧି ଏଠି ବ୍ୟବହାର ହେଇଛି ନା ଦେଖ ପିଲେ, ପ୍ରଥମ ପଦ କିଏ? ପୂର୍ବ ପଦଟା କିଏ? ହିମ। ପରପଦଟା କିଏ? ଆଳୟ, ଠିକ ଅଛି? ହିମର ଇଏ ପୂର୍ବ ପଦର ଶେଷ ବର୍ଣ୍ଣ କଥା। ତାହେଲେ ପୂର୍ବ ପଦର ଶେଷ ବର୍ଣ୍ଣରେ କ'ଣ ଅଛି ପିଲାମାନେ? ମ ଅଛି। ମରେ ଆମେ ଯଦି ଦେଖିବା, ତାହେଲେ କ'ଣ ଅଛି ଲାଷ୍ଟରେ? ଅ ଅଛି, ହେଲା କି? ଅ, ମ, ଉଚ୍ଚାରଣ କର, ମ, ଅ, ଅ ଆସିଲା କି ନାହିଁ? ତାପରେ ଦ୍ୱିତୀୟ ପଦ, ପରପଦଟା କୋଉଟା ଅଛି ନା ଆଳୟ ଅଛି। ଆଳୟର ଶେଷ ବର୍ଣ୍ଣ, ପ୍ରଥମ ବର୍ଣ୍ଣଟା କ'ଣ ନା ଆ ଅଛି। ତ ଅ ସହିତ ଆ ଯୁକ୍ତ ହେଇକିରି କ'ଣ ହବ ପିଲାମାନେ? ନା ଆ ହବ। ଏଇଟା ମନେ ରଖ, ଆକୁ ଆମେ ପଢିବା, ସ୍ୱର ସନ୍ଧିରେ ତମର ଅଛି, ହେଲା? ଯଦି ବି ଏମିତି ଜାଣିପାରୁନ, ତାହେଲେ ଏମିତି ମନେ ରଖ। ଶେଷ ବର୍ଣ୍ଣଟା କିଏ ଅଛି? ମ ଅଛି। ମରେ ଆ ମିଶିଲା, ତାହେଲେ ମା ହେଇଗଲା। ବୁଝିପାରିଲ କି ନାହିଁ? ମରେ ଯେତେବେଳେ ଆ ମିଶିଲା, ସେତେବେଳେ ମା ହେଇଗଲା। ମା ହେଇଗଲା, ତାହେଲେ କ'ଣ ହେଇଗଲା? ହିମ ଯୁକ୍ତ ଆଳୟ, ହିମାଳୟ। କ୍ଲିୟର କି? ଠିକ ସେଇଭଳିଆ ଦେବର୍ଷି। ଦେବର୍ଷିଟା କେମିତି ହେଇଛି ନା ଦେବ, ବ ହେଇଗଲା ଶେଷ ବର୍ଣ୍ଣ, ଋଷି, ରୁ ହେଇଗଲା ପ୍ରଥମ ବର୍ଣ୍ଣ। ତ ବ ଆଉ ରୁ ମିଶିକିରି କ'ଣ ହେଇଯିବ? ରି ହେଇଯିବ। ଏଠି ବରେ ଅ ଅଛି, ହେଲା କି? ଅ ଯୁକ୍ତ ରୁ, ଅ ଯୁକ୍ତ ରୁ ହେଲେ ରେଫ ହେଇଯିବ ପିଲାମାନେ, ମନେ ରଖ। ଅର୍ ବା ରେଫ ବୋଲି ୟାକୁ କୁହାଯାଏ, ହେଲା? ସେଇଟା ଏଠି ଆଡ୍ ହେଇଛି। ଦେଖ, ସରେ ରେଫ ଯୁକ୍ତ ହେଇଛି, ଦେବର୍ଷି ହେଇଯାଇଛି। ପଢ଼ିବା, ଡିଟେଲରେ ପଢ଼ିବା। ଏବେ ଖାଲି ମନେ ରଖ ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହୁ, ହେଲା। ଠିକ, ଆଉ ଗୋଟେ ଏକ୍ଜାମ୍ପଲ ନିଅ, ସଦାଚାର ହେଲା, ସତ୍ ଯୁକ୍ତ ଆଚାର ହେଲା। ତ ବର୍ଣ୍ଣରେ ଏଠି ଆ ବର୍ଣ୍ଣ ଯୁକ୍ତ ହେଇଛି ତ ଦ ହେଇଯାଇଛି। ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ଆମେ ପଢ଼ିବା କେମିତି ଦ ହେଲା। ଏଠି ତ ଆଜ୍ଞା ଦ କୋଉଠି ବି ନଥିଲା, ଏଠି ତ ଅଛି, ଏଠି ଆ ଅଛି, ଦ କୁଆଡ଼ୁ ଆଇଲା ନା ଦ କୋଉଠୁ ଆସିଲା ଆମେ ଦେଖିବା ସେତେବେଳେ, ହେଲା। ବର୍ଗ ଯେତେବେଳେ ଆମେ କଚଟ ତପ କଥା ତମେ ଶୁଣିଥିବ, ଅଷ୍ଟମ ଶ୍ରେଣୀରେ ତମକୁ ପଢ଼ା ହେଇଥିବ କଚଟ ତପ, କ ବର୍ଗ ହେଲା କି ଚ ବର୍ଗ ତ ବର୍ଗ ହେଲା, ପ ବର୍ଗ, କ ଚ ସରି ଟ ବର୍ଗ, ଏଠି ତ ବର୍ଗ, ଏଠି ପ ବର୍ଗ, କ୍ଲିୟର? ଏଇ ପାଞ୍ଚଟା ବର୍ଗ କଥା ତମେ ଶୁଣିଥିବ, ବର୍ଗ ବ୍ୟଞ୍ଜନ ହେଲା। ସେଇଟା ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ ପଢ଼ିଲା ବେଳକୁ ପଢ଼ିବା। ଏବେ ଖାଲି ମନେ ରଖ ଯେ ପରସ୍ପର ସନ୍ନିହିତ ଦୁଇଟା ପଦରେ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣ ମିଶିଲେ କ'ଣ ହୁଏ ନା ତାକୁ ସନ୍ଧି ବୋଲି କୁହାଯାଏ। I Hope କି ତମମାନଙ୍କର ସନ୍ଧି ଉପରେ କ୍ଲିୟର ହେଇଯାଇଥିବ, ସନ୍ଧି କାହାକୁ କୁହାଯାଏ। ତମେ ଆହୁରି ଏକ୍ଜାମ୍ପଲ ଗୁଡ଼ାକ ମଧ୍ୟ ଫଲୋ କରିପାରିବ। ଜଗତ ଜନନୀରେ ଏଠି ତ ସହିତ ଜ ମିଶିଲା, ଜ ହେଇଗଲା, ହେଲା କି। ନିଯୁକ୍ତ ଅନ୍ତର, ଏଇଟା ହେଉଛି ତମର ବିସର୍ଗ ସନ୍ଧି ଆସିଗଲା, ହେଲା। ଏ ସବୁଗୁଡ଼ା ପଢ଼ିବା ଡିଟେଲରେ। ତ ପିଲେ, ସନ୍ଧି ହେଉଛି ତମର ତିନି ପ୍ରକାରର, ମନେ ରଖିବ। ସନ୍ଧି ହେଉଛି କେତେ ପ୍ରକାରର ନା ତିନି ପ୍ରକାରର। ଆଚ୍ଛା, ଏଇ ଯେଉଁ ତମେ ଦେଖୁନ ଯେଉଁ ପିପିଟିଟା ଯେଉଁଟା ମୁଁ ପଢ଼ଉଛି, ଏଇଟା ତମମାନଙ୍କୁ ପ୍ରୋଭାଇଡ଼ କରିଦେବି, ହେଲା। ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ ନାଁ କ'ଣ? ସ୍କୁଲ ପିଲା କ୍ଲାସ୍ 9 10। ତମେ ଯାଇକି ସର୍ଚ୍ଚ କରିବ, 9th and 10th search କଲେ ପଳେଇ ଆସିବ, ନହେଲେ ଲିଙ୍କ ଡେସ୍କ୍ରିପସନରେ ମଧ୍ୟ ଦିଆହେଇଛି, ଯାଇକି ଜଏନ୍ କରିପାରିବ। ସେଠି ତମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ପିପିଟିଟା। ତ ସନ୍ଧି ତିନି ପ୍ରକାରର, ଗୋଟେ ହେଲା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି, ହେଲା। ଏଠି ମୁଁ ତିନିଟି ଯାକ କହିଲି। ଏଇଟା ଦେଖ, ଏଇଟା ତମେ ଯୋଉଟା ଦେଖୁଛ ସ୍ୱର ସନ୍ଧିରେ ଆସିଛି, ଏଇଟା ତମର ବ୍ୟଞ୍ଜନ ସନ୍ଧିରେ ଆସିବ, ହେଲା। ଏଇଟା ଜଗତ ଜନନୀ, ଏଇଟା ତମର ବ୍ୟଞ୍ଜନ ସନ୍ଧିରେ ଆସିବ। ଆଉ ଏଇ ଯୋଉ ଦେଖୁଛ ବିସର୍ଗ ଅଛି, ଏଗୁଡ଼ା ସବୁ ବିସର୍ଗ ସନ୍ଧିରେ ଆସିବ, ଠିକ ଅଛି। ତ ପଢ଼ିବା ଡିଟେଲରେ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ଚାଲ ତାହେଲେ ପ୍ରଥମେ ଆମେ ଯିବା ସ୍ୱର ସନ୍ଧି ଉପରକୁ। ସ୍ୱର ସନ୍ଧି କାହାକୁ କୁହାଯାଏ ପିଲେ? ସ୍ୱର ସନ୍ଧି କାହାକୁ କୁହାଯାଏ? ଡେଫିନେସନ ହେଉଛି ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ଯଦି ପ୍ରଥମ ବର୍ଣ୍ଣ ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି ବୋଲି କୁହାଯାଏ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ଆମର ସ୍ୱର ସନ୍ଧି ବୋଲି କୁହାଯାଏ, ହେଲା। କ'ଣ ବୁଝିଲ ନା? ଆମେ ଦେଖିଥିଲେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣକୁ ମିଶିଲେ ସନ୍ଧି ବୋଲି କୁହାଯାଏ। ସ୍ୱର ସନ୍ଧି କ'ଣ ନା ପୂର୍ବ ପଦର ଯେଉଁ ଶେଷ ବର୍ଣ୍ଣଟା ହେଇଥିବ ସେ ସ୍ୱରବର୍ଣ୍ଣ ହେଇଥିବ, ପରପଦର ଯେଉଁ ପ୍ରଥମ ବର୍ଣ୍ଣଟା ହେଇଥିବ ସିଏ ବି ସ୍ୱରବର୍ଣ୍ଣ ହେଇଥିବ। ମାନେ ଦୁଇଟି ଯାକ ସ୍ୱରବର୍ଣ୍ଣ ହେଇଥିଲେ ସେ ଦୁଇ ଜଣ ଯାକ ମିଶିଲେ ସ୍ୱର ସନ୍ଧି ସେମାନେ କ୍ରିଏଟ୍ କରିବେ। କେମିତି? ଏକ୍ଜାମ୍ପଲ ଦେଖ, ଗୋଟେ ହେଲା କମ୍ବଳ ଆସନଟା କେମିତି ଫର୍ମେସନ ହେଇଛି। କମ୍ବଳ ଆସନ କେମିତି ଫର୍ମେସନ ହେଇଛି, ଗୋଟେ ମିନିଟ୍ ରୁହ, ଇରେଜ ଲିଙ୍କ କରିଦେବା। ଓକେ, ଦେଖ କମ୍ବଳ ଆସନ କେମିତି ଫର୍ମେସନ ହେଲା ନା ବୋଲେ କମ୍ବଳ ଯୁକ୍ତ ଆସନ। ଏଠି ମନେ ରଖ, ଏଇ ଯୋଉ ଲଟା କ'ଣ ହେଇଛି ନା ଲର ମୂଳ ମାନେ ଧାତୁଟା କିଏ? ଳ ଧାତୁ। ଳ ଧାତୁରେ ଅଯୁକ୍ତ ହେଇଛି, ଳ ହେଇଛି, ଠିକ ଅଛି। ତ ଶେଷ ବର୍ଣ୍ଣଟା କିଏ ହେଲା? ଅ ହେଲା କି ନାହିଁ? ତ ଏଠି ମୁଁ କାଢ଼ିପାରିବି ଅ। ତାପରେ ଏଠି ଦେଖ ଆସନ, ଆସନର ପ୍ରଥମ ବର୍ଣ୍ଣ କିଏ ଅଛି ରେ ପିଲାମାନେ? ନା ଆ ଅଛି, କ୍ଲିୟର? ତ ଏଠି ଅଯୁକ୍ତ ଆ ହେଇକିରି କ'ଣ ହେଲା ନା ଆ ହେଇଗଲା, କ୍ଲିୟର ହେଲା କି ଏଇଟା? ହଁ, ଆ ହେଇଗଲା। ତାହେଲେ ଳରେ ଏଇ ଆଟା ଯୋଉ ଯାଇକିରି କ'ଣ ହେଲା ନା ଏଇ ଳରେ ମିଶିଛି, ଶେଷ ବର୍ଣ୍ଣ ସହିତ ମିଶିଛି, ପ୍ରଥମ ପଦର ବା ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ଯୁକ୍ତ ହେଇକିରି ସେ ଆକାରରେ ପରିଣତ ହେଇଛି, କମ୍ବଳ ଆସନ। ୟାର ବି ବିଭିନ୍ନ ପାର୍ଟ ରହିଛି, ବିଭିନ୍ନ ପ୍ରକାର କ'ଣ ପ୍ରକାର ଗୁଡ଼ାକ ରହିଛି, ତାକୁ ଆମେ ଆଲୋଚନା କରିବା। ସ୍ୱର ସନ୍ଧିର ସ୍ୱର ସନ୍ଧି କ'ଣ ଖାଲି ବୁଝିଯାଅ, ମାନେ ପ୍ରଥମ ପଦର ବା ପୂର୍ବ ପଦର ଶେଷ ବର୍ଣ୍ଣଟା ଗୋଟେ ସ୍ୱରବର୍ଣ୍ଣ ହେଇଥିବ, ପରପଦର ପ୍ରଥମ ବର୍ଣ୍ଣଟା ଗୋଟେ ସ୍ୱରବର୍ଣ୍ଣ ହେଇଥିବ, ତାହେଲେ ଆମେ ତାକୁ ସ୍ୱର ସନ୍ଧି ବୋଲି କହିବା। ଠିକ୍ ସେଭଳି ରବୀନ୍ଦ୍ରରେ ଦେଖ କ'ଣ ହେଇଛି ନା ରବି, ରବିରେ ଏଠି କ'ଣ ଯୁକ୍ତ ହେଇଛି ପିଲାମାନେ ନା ହର୍ଷେଇକାର ଅଛି କି ନାହିଁ? ରବି ଇ ଆସିଲା, ହର୍ଷେଇକାର ଆସିଲା, ହେଲା। ତା ସହିତ ଇନ୍ଦ୍ର, ଏଠି ବି ଇ ଆସିଲା, ଏଠି ବି ହର୍ଷଇ, ଏଠି ବି ହର୍ଷଇ, ଦି ଜଣ ଯାକ ମିଶିଲେ କ'ଣ ହେବେ ମନେ ରଖ, ଦୀର୍ଘଇ ହେବେ ପିଲାମାନେ, ହେଲା। ହର୍ଷଇ ଆଉ ହର୍ଷଇ ମିଶିକି ଦୀର୍ଘଇ ହେବେ। ଆଉ ଏଇ ଯୋଉ ଦୀର୍ଘଇଟା ଦୀର୍ଘଇକାର ହେଇକିରି ଆମର କୋଉଠି ଯୁକ୍ତ ହବ ନା ୟାର ଶେଷ ବର୍ଣ୍ଣରେ ଯୁକ୍ତ ହବ। ବଟା ହେଉଛି ଶେଷ ବର୍ଣ୍ଣ, ସେଠି ଦୀର୍ଘଇକାର ହେଇଗଲା, ରବୀନ୍ଦ୍ର ହେଇଗଲା। କ୍ଲିୟର ହେଲା କି ନାହିଁ? କ୍ଲିୟର ହେଲା। ତ ସ୍ୱରସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣଟା ଯଦି ସ୍ୱରବର୍ଣ୍ଣ ହେଇଥିବ, ହେଲା, ପରପଦର ପ୍ରଥମ ବର୍ଣ୍ଣଟା ମଧ୍ୟ ସ୍ୱରବର୍ଣ୍ଣ ହେଇଥିବ, ତାହେଲେ ସେଇଟାକୁ ଆମେ ସ୍ୱରସନ୍ଧି ବୋଲି କହିବା। ବୁଝିହେଲା କି ନାହିଁ? କ୍ଲିୟର ହେଲା? ଆଗକୁ ବଢ଼ିବା। ସ୍ୱର ସନ୍ଧିର ପ୍ରକାର ବିଷୟରେ ଆମେ ଦେଖିବା, ତାର ବିଭିନ୍ନ ରୂପ ବିଷୟରେ ଦେଖିବା ଆମେ, ହେଲା। ତ ପ୍ରଥମ ରୂପଟା କ'ଣ ସ୍ୱର ସନ୍ଧିର ନା ପିଲା, ଯେତେବେଳେ ଅ ବା ଆ ପରେ, ହେଲା କି, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି, ହେଲା। ଏଇଟା ଟିକେ ବୁଝିବାରେ ତମକୁ ଟିକେ ଡିଫିକଲ୍ଟ ହବ, କିନ୍ତୁ ବୁଝେଇଦେବି, ବହୁତ ସହଜରେ ବୁଝେଇଦେବି। ତମେ ପଢ଼ିଲେ ବୁଝିପାରିବନି। ତମେ ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଏହି ଆ ଆକାର ହୋଇ ପୂର୍ବ ବର୍ଣ୍ଣ ସହିତ ସଂଯୁକ୍ତ ହୁଅନ୍ତି। କିଛି ବୁଝା ପଡ଼ିଲାନି? ବୁଝା ପଡ଼ିଲାନି ନା? ଏବେ ବୁଝା ପଡ଼ିବ କେମିତି। ଦେଖ, ସେ କହିଲା ଯଦି କ'ଣ ପୂର୍ବ ପଦରେ ତମର ଅ ଥିବ ନହେଲେ ଆ ଥିବ, ପୂର୍ବ ପଦରେ ଅ ଥିବ ବା ଆ ଥିବ, ତାପରେ ପର ପଦଟାରେ ଯଦି ଅ ବା ଆ ଥିବ, ତାହେଲେ ଦି ଜଣ ଯାକ ମିଶିକିରି କ'ଣ ହୁଅନ୍ତି ନା ଆ ହୁଅନ୍ତି। କ୍ଲିୟର ହେଲା? ଆଉ ଏଇ ଯୋଉ ଆଟା କ'ଣ ହବ ନା ଆକାର ହେଇକିରି, ଆକାର କହିଲେ ଆମେ ବାଡ଼ିଟେ ଏମିତିକା ଦଉଛନ୍ତି, ଯେମିତି କ ଆକାର କା, ବୁଝିଗଲା କି ନାଇଁ? ତ ସେଇଟା ଆକାର ହେଇକିରି ପୂର୍ବ ବର୍ଣ୍ଣ ସହିତ ସଂଯୁକ୍ତ ହବ। ପୂର୍ବ ବର୍ଣ୍ଣଟା ଯୋଉଟା ଥିବ ସେଇଥିରେ ଯାଇକିରି ମିଶିବ। ଏକ୍ସାମ୍ପଲ ଦେଖ, ଆଉ ଟିକେ କ୍ଲିୟରଲି ବୁଝିଯିବା। ପ୍ରଥମ ଏକ୍ସାମ୍ପଲ ହେଲା ଅ ଯୁକ୍ତ ଅ ଆ। ଆମେ ଦେଖିଥିଲେ ଅ ପରେ ଯଦି ଅ ଥିବ ତାହେଲେ କ'ଣ ହବ ନା ଆ ହବ। କ୍ଲିୟର ହେଲା? ସେକେଣ୍ଡରେ କହୁଛି ଅ ଯୁକ୍ତ ଆ, ଅ ବା ଆ ପରେ ଅ ଥିବ ଆ ଥିବ ବେଲେ ମଧ୍ୟ ଆ ହବ, ହେଲା। ଆ ଥିବ ତାପରେ ଅ ଥିବ ତାହେଲେ ବି ଆ ହବ, ଆ ଥିବ ତାପରେ ବି ଆ ଥିବ ତାହେଲେ ବି ଆ ହବ। ବୁଝିଲା ଚାରିଟି ଯାକ ପଏଣ୍ଟ? ଏକ୍ସାମ୍ପଲ ଦେଖ, ଅ ଆଉ ଅ ଥିଲେ କେମିତି ଆ ହଉଛି ଆଉ ତାର ପୂର୍ବ ବର୍ଣ୍ଣରେ କେମିତି ଆକାର ହେଇକି ଯାଇକି ମିଶୁଛି, ଆଲୋଚନା କରିବା। ଦେଖ ପିଲେ, ଦେବ ଯୁକ୍ତ ଅସୁର। ଆଚ୍ଛା ମତେ କୁହ, ଯୋଉ ଦେବ ଦେଲା, ଦେବ ଅ ବ ଅ ଆସୁଛି କି ନାହିଁ? ହଁ, ତ ସେଇଠି କ'ଣ ହେଲା? ତାର ମୁଁ ଅ କୁ ମିଶେଇ ପାରିବି, ଯୁକ୍ତ। ଏଇଠି କ'ଣ ଅଛି? ଅସୁରରେ ପ୍ରଥମ ବର୍ଣ୍ଣ କ'ଣ ଅଛି ପିଲାମାନେ? ଅ ଅଛି। ଆଉ ଆମେ ଜାଣିଲେ ଅ ଆଉ ଅ ମିଶିଲେ କ'ଣ ହବ ନା ଆ ହବ। କ୍ଲିୟର ହେଲା? ଅ ଯୁକ୍ତ ଅ ଆ ହେଇଗଲା। ତାହେଲେ ତାର ଶେଷ ବର୍ଣ୍ଣରେ ଯାଇକିରି ଆ କାର ହେଇକିରି ମିଶିବ। ଆଚ୍ଛା ପିଲେ କହିଲ, ଶେଷ ବର୍ଣ୍ଣଟା କ'ଣ ଅଛି ରେ? ବ ଅଛି। ବ ଅଛି ନା ନାଇଁ? ବରେ ଆ କାର ହେଇକିରି ମିଶିବ, ଅର୍ଥାତ୍ କ'ଣ ହେଇଯିବ? ଦେବ ଥିଲା ଦେବା ହେଇଯିବ, ଦେବା ସୁର। ଆଉ ଏ ଅଟା କୁଆଡ଼େ ଗଲା? ଏ ଅଟା ପୁରା ମିଶି ଯାଇଛି ଏଇଠି, ତା ପୂର୍ବ ସହିତ ଏ ଅ ମିଶିକି ଆ ହେଇଗଲା ପୁରା, ତ ଦେବାସୁର ହେଇଯିବ। କ୍ଲିୟର? Correct answer. Clear ହେଲା କି? ଅ ବା ଅ ପରେ ଅ ବା ଅ ଥିଲେ କ'ଣ ହବ? ଆ ହବ, ହେଲା। ତାପରେ କହିଲା ଶ୍ୱେତ ଯୁକ୍ତ ଅମ୍ବର। ଆଚ୍ଛା, ତରେ କ'ଣ ଅଛି କହିଲ ମତେ? ଅ ଅଛି କି ନାହିଁ? ଅଛି। ତାପରେ ଅମ୍ବରରେ ଅ ଅଛି କି ନାହିଁ? ଅଛି। ଅଛି ଥିଲେ ଅ ଆଉ ଅ ମିଶିକିରି କ'ଣ ହେଇଗଲେ? ଆ ହେଇଗଲେ। ଆଟା କ'ଣ ହବ ନା ଆକାର ହେଇକିରି ଯାଇକିରି ଶେଷ ବର୍ଣ୍ଣରେ ମିଶିବ। ଶେଷ ବର୍ଣ୍ଣ କିଏ ଅଛି ନା ତ ଅଛି ପିଲାମାନେ। ତ ତରେ ଆକାର ମିଶିଲେ ତା ହେଇଗଲା, ଶ୍ୱେତାମ୍ବର ହେଇଗଲା। କ୍ଲିୟର ହଉଛି? ଠିକ ସେଭଳିଆ ନୀଳ, ଳରେ ଅ ଅଛି, ଏଠି ଅ ମିଶିଲା, ଅ ଆଉ ଅ ଯୁକ୍ତ ହେଇକିରି ଆ ହେଲା, ଳରେ ଯାଇକିରି ଆକାର ମିଶିଲା, ନୀଳାଚଳ। ଠିକ ସେଭଳି ଗ୍ରାମରେ ମରେ ଆ ଅକାର, ଏଠି ବି ଅ ଅଛି, ୟ ମିଶିଲା ଆ ହେଇଗଲା, ମରେ ଆକାର ମିଶିଯିବ, ଗ୍ରାମାଞ୍ଚଳ ହେଇଯିବ। କ୍ଲିୟର? ଆଉ ଅସ୍ତାଚଳ। ଠିକ ସେଇଭଳିଆ ତମମାନେ କ୍ରିଏଟ୍ କରିପାରିବ। I Hope କି ତମମାନଙ୍କର ଫାଷ୍ଟ ଯୋଉ କଟା କ୍ଲିୟର ହେଇଗଲା। ହଁ, ଟିକେ ଇରେଜ୍ କରିଦେଉଛି ସବୁ ଗୁଡ଼ାକ, କନଫ୍ୟୁଜନ ହବନି। ଓକେ, ତାପରେ ନେକ୍ସଟ ଯିବା, ଯୋଉଟାକି ଅ ରେ ଆ ଯୁକ୍ତ ହେଲେ ଆ ହଉଛି। ଦେଖ ପିଲେ, ତାର କ'ଣ ଦେଇଛି? ସିଂହ, ହ, ଅ, ଅ ଆସିଲା କି ନାହିଁ? ଏଠି ଅ ଆସିଲା ହରେ, ଏଠି ଆ ଆସିଲା, ଅ ଯୁକ୍ତ ଆ, ଅ ଯୁକ୍ତ ଆ। ଆମେ ଏବେ ପଢିଲେ ଅ ଯୁକ୍ତ ଆ କ'ଣ ହବ ନା ଆ ହବ, ହେଲା କି? ଅ ରେ ଆ ମିଶିଲେ ଆ ହବ। ସେ ଆଟା କ'ଣ ହେବ ନା ତାର ଶେଷ ବର୍ଣ୍ଣରେ ଯାଇକି ମିଶିବ। ଶେଷ ବର୍ଣ୍ଣ କିଏ ଅଛି ପିଲାମାନେ? ହ ଅଛି। ତ ସିଂହାସନ ହେଇଯିବ, ସିଂହାସନ। କ୍ଲିୟର ହେଲା କି ନାହିଁ? ଠିକ ସେଭଳିଆ ଗୁଣରେ ଅ ଅଛି, ଣ ଅ ଉଚ୍ଚାରଣ ହେଲା କି ନାହିଁ? ଅ ରେ ଆକାର ମିଶିଲା, ତାହେଲେ କ'ଣ ହେଲା? ତାପରେ ଯାଇକି ଆକାର ହେଇକିରି ଏଠି ମିଶିବ ଶେଷ ବର୍ଣ୍ଣରେ, ତ ଗୁଣାକାର। ଏ ଗୁଣାକର, କର ଅଛି ନା କାର ନାହିଁ, ଗୁଣାକର। ଉଚ୍ଚ ଆସନ, ଚରେ ଅ ଅଛି, ଅ ଯୁକ୍ତ ଆ, ଆ ହେଇଗଲା, ଉଚ୍ଚାସନ ହେଇଯିବ। କ୍ଲିୟର ହେଲା? ଇଏ ବି କ୍ଲିୟର। ତାପରେ ସେ କହିଲା ଆ ସହିତ ଅ ର ମିଶ୍ରଣ ହେଲେ ଆ ହୁଏ। ଏଠି ଦେଖିପାରିବ, ଚିତା, ତା, ଆ, ଆ ଆସିଲା କି ନାହିଁ? ତା ସହିତ ଅ ର ମିଶ୍ରଣ ହେଲା, ଏଠି ଅ ଅଛି, ହେଲା। ତ ସିଏ ଆକାର ହେଇକିରି କୋଉଠି ମିଶିବ? ତରେ, ଶେଷ ବର୍ଣ୍ଣରେ ମିଶିବ। ଶେଷ ବର୍ଣ୍ଣ ତ ଅଲରେଡି ଆକାର ଅଛି, ତାହେଲେ ଆମେ କ'ଣ ଲେଖିଦେବା? ଚିତାନଳ ବୋଲି ଲେଖିଦେବା, ଏ ଅଟାକୁ କଟିଦେବା। ଠିକ ସେଭଳିଆ ସୁଧାରେ ଅଂଶୁ, ଆ ରେ ଅ, ଆ ହେଇଗଲା, ସୁଧାଂଶୁ ହେଇଯିବ। କ୍ଲିୟର ହଉଛି? ହଁ, ଠିକ ସେଭଳିଆ। ଆରେ ଆ ଯୁକ୍ତ ହେଲେ କ'ଣ ହବ ନା ଆ ହବ। ତ ଦେଖ, ବିଦ୍ୟା, ଆ ଆସିଲା କି ନାହିଁ? ଆ ଆସିଲା, ପ୍ଲସ୍ ଏଠି ଅଛି ଆଳୟ, ଆ ଆସିଲା। ତ ଆରେ ଆ ଯୁକ୍ତ ହେଲେ ଆମେ ପଢ଼ିଲେ ଆ ହବ। ତାହେଲେ ସିଏ ଶେଷ ବର୍ଣ୍ଣରେ ଆକାର ହେଇକରି ମିଶିବ, ଅର୍ଥାତ୍ ଅଲରେଡ଼ି ଅଛି, ଆଉ କିଛି କରିବା ଦରକାର ନାହିଁ, ବିଦ୍ୟାଳୟ ହେଇଗଲା। ଠିକ୍ ସେଇଭଳିଆ ସୁଧା ଯୁକ୍ତ ଆକର ହେଲା କି? ସୁଧା ଯୁକ୍ତ ଆକର ସୁଧାକର ହେଇଯିବ। କ୍ଲିଅର ପିଲାମାନେ? ସରିଲା କି? ଫାର୍ଷ୍ଟ ଟାଇପ୍ଟା ସରିଲା, ଯୋଉଠି ଆମେ କ'ଣ ପଢ଼ିଲେ ନା ଯଦି ପୂର୍ବ ବର୍ଣ୍ଣରେ ଅ ବା ଆ ଥିବ ଆଉ ପରବର୍ଣ୍ଣରେ ଅ ବା ଆ ଥିଲେ ଦୁହେଁ ମିଶିକି କ'ଣ ହୁଅନ୍ତି ନା ଆକାର ହୁଅନ୍ତି। ଆଉ ଆକାରଟା କ'ଣ ହୁଏ ନା ଶେଷ ବର୍ଣ୍ଣରେ, ପୂର୍ବ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣରେ ଯାଇକି ଯୋଗ ହେଇକିରି ସିଏ ଫର୍ମେସନ୍ ହୁଏ ସନ୍ଧିଟା। କ୍ଲିଅର ହେଲା? କିଛି ଡାଉଟ୍ ନାହିଁ? ଚલો ଆଗକୁ ଯିବା। ମୁଁ କହିଥିଲି ଟିକେ ଲେଟ୍ ହଉ ବରଂ ଆମେ ତାକୁ ଭଲସେ ବୁଝିବା। ତାପରେ ପିଲେ ସ୍ୱରସନ୍ଧିର ସେକେଣ୍ଡ ଟାଇପ୍କୁ ଆସିବା। ସେକେଣ୍ଡ ଅ ଆ କଥା ସରିଲା, ବର୍ତ୍ତମାନ ଇ କଥା ଯିବା। ହର୍ଷଇ ଆଉ ଦୀର୍ଘଇ। ହର୍ଷଇ ବା ଦୀର୍ଘଇ ପରେ ଯଦି ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘ ଇ ହୁଅନ୍ତି। ହେଲା, ସେଇଠି କହିଲା କ'ଣ? ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶିକି ଆ ହୁଅନ୍ତି। ଠିକ, ଏଠି କ'ଣ? ହର୍ଷଇ ବା ଦୀର୍ଘଇ ପରେ ଯଦି ହର୍ଷଇ ବା ଦୀର୍ଘଇ ରହୁଛି, ତାହେଲେ ସେମାନେ ଦି ଜଣ ଯାକ ମିଶିକି ଦୀର୍ଘଇ ହୁଅନ୍ତି। ଆଉ ଏଇ ଯୋଉ ଦୀର୍ଘଇଟା ହବ, ଏ ଦୀର୍ଘଟା କ'ଣ ହବ ନା ଦୀର୍ଘଇକାର ହେଇକିରି ସେ ପୂର୍ବ ବର୍ଣ୍ଣରେ ଯୁକ୍ତ ହବ। ପୂର୍ବ ବର୍ଣ୍ଣର ଯୋଉ କ'ଣ ପୂର୍ବ, ସରି, କ'ଣ କହିଲି, ପୂର୍ବ ପଦର ଶେଷ ବର୍ଣ୍ଣ ଯୋଉଟା ଥିବ, ତା ଅର୍ଥ ପୂର୍ବ ବର୍ଣ୍ଣ, ସେଥିରେ ଯାଇକି ଯୋଗ ହବ। ଦେଖ କେମିତି ହଉଛି, ଏକ୍ସାମ୍ପଲ ଦେଖିବା। ଫାର୍ଷ୍ଟ ଟାଇପଟା ଦେଲା ହର୍ଷଇ ଆଉ ହର୍ଷଇ ମିଶିଲେ ଦୀର୍ଘଇ, ହର୍ଷଇ ଦୀର୍ଘଇ ମିଶିଲେ ମଧ୍ୟ ଦୀର୍ଘଇ, ଦୀର୍ଘଇ ଆଉ ହର୍ଷଇ ମିଶିଲେ ମଧ୍ୟ ଦୀର୍ଘଇ, ଦୀର୍ଘଇ ଆଉ ଦୀର୍ଘଇ ମିଶିଲେ ମଧ୍ୟ ଦୀର୍ଘଇ ହେଉଛି। ତାହେଲେ ଏକ୍ସାମ୍ପଲ ଦେଖ, ଯତି ଯୁକ୍ତ ଇନ୍ଦ୍ର। ଯତି ଏଠି କି କାର ଦିଆହେଇଛି ପିଲା? ହର୍ଷଇ କାର ଦିଆହେଇଛି। ତ ହର୍ଷଇ ଏଠି ଆସିଲା, ଏଠି ଆସିଲା ହର୍ଷଇ। ହର୍ଷଇ ଆଉ ହର୍ଷଇ ମିଶିକି କ'ଣ ହେଇଯିବ ନା ଦୀର୍ଘ ହେଇଯିବ। ଦୀର୍ଘ ହେଇକିରି ସେ କୋଉଠି ମିଶିବ ନା ପୂର୍ବ ବର୍ଣ୍ଣରେ ମିଶିବ। ଆଚ୍ଛା, ପୂର୍ବ ବର୍ଣ୍ଣଟା କୋଉଟା ଅଛି ପିଲାମାନେ? ନା ତ ଅଛି। ବୁଝିଗଲା କି ନାହିଁ? ତ ଯତୀନ୍ଦ୍ର ହେଇଗଲା କରେକ୍ଟ ଆନ୍ସର। ତଟା ଦୀର୍ଘ ହେଇଗଲା, ମିଶିଗଲା, ଇନ୍ଦ୍ର ହେଇଗଲା। କ୍ଲିୟର? ସେଇଭଳିଆ ଅତି ଯୁକ୍ତ ଇବ। ଅତି ହର୍ଷଇ ଅଛି, ହର୍ଷଇ ସହିତ ହର୍ଷଇ ମିଶିଲେ ଦୀର୍ଘଇ ହବ। ଦୀର୍ଘଇଟା କୋଉଠି ମିଶିବ ନା ପୂର୍ବ ବର୍ଣ୍ଣରେ ମିଶିବ। ପୂର୍ବ ବର୍ଣ୍ଣଟା କିଏ ଅଛି ଆଜ୍ଞା ଏଠି? ନା ତ ଅଛି। ତ ହେଇଗଲା ଅତିବ। ଅ ତରେ ଦୀର୍ଘଇ ତି ବ, ଇଟା କଟିଗଲା, ଇଟା ଇ ମିଶି ଯାଇଛି। କ୍ଲିୟର ହେଇଛି ନାଇଁ? ସେକେଣ୍ଡଟା ସେମିତି ଦେଲା, ଇ ସହିତ ହର୍ଷଇ ସହିତ ଦୀର୍ଘଇର ଯୁକ୍ତ ହେଲେ ଦୀର୍ଘଇ। ତ ଏଠି ପିଲାମାନେ ଦେଖ, ପରିରେ ହର୍ଷଇ ଲାଗିଛି, ଇକ୍ଷା, ଏଠି ଅଛି ଦୀର୍ଘଇ। ତ ଇ ଆଉ ଇ ମିଶିଲେ ଦୀର୍ଘଇ ହବ। ଦୀର୍ଘଇ ହେଇକିରି କୋଉଠି ମିଶିବ ନା ପୂର୍ବ ବର୍ଣ୍ଣରେ ମିଶିବ। ପୂର୍ବ ବର୍ଣ୍ଣଟା କିଏ ଆଜ୍ଞା? ନା ର ଆଜ୍ଞା। ତ ହେଇଗଲା ପରୀକ୍ଷା। କ'ଣ ଡାଉଟ୍ ଅଛି? କିଛି ନାହିଁ। ଏଗୁଡ଼ାକ ତମେ ଯଦି ଟିକେ ଟିକେ ମୁଣ୍ଡ ଲଗେଇବ, ଫାର୍ଷ୍ଟ ଜିନିଷଟାକୁ ବୁଝିଦେବ, ତାହେଲେ ଆରାମସେ ଏଗୁଡ଼ାକୁ ବୁଝେଇ ପାରିବ। ହେଲା, ସେଭଳିଆ ମୁନି ଯୁକ୍ତ ଈଶ୍ୱର। ମୁନିରେ ଅଛି ହର୍ଷଇ, ଈଶ୍ୱରରେ ଅଛି ଦୀର୍ଘଇ। ହର୍ଷଇ ଦୀର୍ଘଇ ମିଶିଲେ ଦୀର୍ଘଇ ହେଲା, ଆଉ ପୂର୍ବ ବର୍ଣ୍ଣ ଅଛି ନ, ନରେ ଯାଇକି ଦୀର୍ଘଇ କାରଟା ମିଶିଲା, ତ ମୁନୀଶ୍ୱର ହେଇଗଲା। କ୍ଲିୟର? ସେଇଭଳିଆ ଦୀର୍ଘଇରେ ହର୍ଷଇ ମିଶିଲେ ଦୀର୍ଘଇ। ଦେଖିପାରିବ, ମହି, ଏଠି ଅଛି ଦୀର୍ଘଇ, ଏଠି ଅଛି ଗୋଟେ ହର୍ଷଇ ଇନ୍ଦ୍ର। ମହିରେ ଅଛି ଦୀର୍ଘଇ, ଏଠି ଅଛି ହର୍ଷଇ। ତ ଦୀର୍ଘଇରେ ହର୍ଷଇ ମିଶିଲେ ଦୀର୍ଘଇ ହବ। କୋଉଠି ଯୁକ୍ତ ହବ ନା ହରେ ଯୁକ୍ତ ହବ। ପୂର୍ବ ବର୍ଣ୍ଣଟା ଲାହ, ହରେ ତ ଅଲରେଡ଼ି ଦୀର୍ଘଇ ଅଛି, ତ ସେମିତି ହିଁ ରଖିଦେବା ମହେନ୍ଦ୍ର। ଠିକ୍ ସେଇଭଳିଆ ସଚିନ୍ଦ୍ର ମଧ୍ୟ ଆସିଯିବ। ତାପରେ ଦୀର୍ଘଇ ଦୀର୍ଘଇ ଦେଖିପାରିବ, ଏଠି ମହିରେ ଅଛି ଦୀର୍ଘଇ, ଈଶ୍ୱରରେ ଅଛି ଦୀର୍ଘଇ। ଦୀର୍ଘଇ ଦୀର୍ଘଇ ମିଶିକି ଦୀର୍ଘଇ ହେଲା। ଆଉ ଦୀର୍ଘଇଟା କୋଉଠି ମିଶିବ ଯାଇକିରି ନା ପୂର୍ବ ବର୍ଣ୍ଣରେ ଯୁକ୍ତ ହବ। ହି ଅଛି, ହିରେ ହିଁ ଦୀର୍ଘଇ ମିଶିଲା ମାନେ ହି ଏକା, ମହୀଶ୍ୱର। କ୍ଲିୟର ହଉଛି? ସେକେଣ୍ଡ ଟାଇପ୍ କ୍ଲିୟର କି? ଆଗକୁ ବଢ଼ିବା, ଥାର୍ଡ ଟାଇପ୍କୁ ଯିବା। ଥାର୍ଡ ଟାଇପ୍ କହିଲା ପିଲେ, ବର୍ତ୍ତମାନ ଆସିବା ହାରି ଆମେ ହର୍ଷଉ ଆଉ ଦୀର୍ଘଉ ଉପରକୁ। ହର୍ଷଉ ବା ଦୀର୍ଘଉ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଦୀର୍ଘଉ ହୁଅନ୍ତି। ଏହି ଦୀର୍ଘଉଟି ଦୀର୍ଘଉକାର ରୂପରେ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ହେଲା, ହର୍ଷଉକାର କିମ୍ବା ଦୀର୍ଘଉକାର ଥାଉ ନା କାହିଁକି ପ୍ରଥମ ବର୍ଣ୍ଣରେ, ପରବର୍ତ୍ତୀ ବର୍ଣ୍ଣରେ ହର୍ଷଉ ବା ଦୀର୍ଘଉକାର ଯଦି ରହିଥାଏ ପ୍ରଥମ ବର୍ଣ୍ଣଟା, ତାହେଲେ ଦି ଜଣ ଯାକ ମିଶିକିରି କ'ଣ ହୁଅନ୍ତି ନା ଦୀର୍ଘଉ ହୁଅନ୍ତି। ଆଉ ସେଇ ଦୀର୍ଘଉଟା ଦୀର୍ଘଉକାର ହେଇକିରି, ଦୀର୍ଘଉକାର କେମିତି? ଆମର ହର୍ଷଉକାର କହିଲେ ଏମିତି ଚାରି ଭଳିଆ ଆମେ କରୁଛନ୍ତି, ଦୀର୍ଘଉକାର କହିଲେ ଏମିତି କରୁଛନ୍ତି। ହେଲା, ଏଇ ଦୀର୍ଘଉକାର ହେଇକିରି ସେ ଯାଇକିରି ପୂର୍ବ ବର୍ଣ୍ଣରେ ମିଶିବ। ଏକ୍ସାମ୍ପଲ ଦେଖ ପିଲାମାନେ, ଚାରିଟା ଟାଇପ୍ କହିଲା କ'ଣ? ହର୍ଷଉ ହର୍ଷଉ ମିଶିଲେ ଦୀର୍ଘଉ, ହର୍ଷଉ ଦୀର୍ଘଉ ମିଶିଲେ ଦୀର୍ଘଉ, ଦୀର୍ଘଉ ହର୍ଷଉ ମିଶିଲେ ଦୀର୍ଘଉ, ଆଉ ଦୀର୍ଘଉ ଦୀର୍ଘଉ ମିଶିଲେ ଦୀର୍ଘଉ। ହେଲା କି? କ୍ଲିୟର ହେଉଛି? ତ ଏବେ ଦେଖ କେମିତି ହବ ନା ସୁଯୁକ୍ତ ଉକ୍ତି। ସୁରେ ଏଠି ପିଲାମାନେ କ'ଣ ଅଛି ରେ କହିଲ? ହର୍ଷଉ ଅଛି ନା ନାଇଁ? ଉକ୍ତିରେ କ'ଣ ଅଛି ନା ହର୍ଷଉ ଅଛି। ଏଠି ସୁରେ ହର୍ଷଉ, ଉକ୍ତିରେ ହର୍ଷଉ, ଉରେ ଉଟା ହେଇଗଲା ହର୍ଷଉ। ତ ଏଠି ହର୍ଷଉ ହର୍ଷଉ ମିଶିକି ଦୀର୍ଘଉ ହବ। ତାହେଲେ ସୁଉକ୍ତି, ସରେ ଦୀର୍ଘକାର ମିଶିଲା, ପୂର୍ବ ବର୍ଣ୍ଣଟା କିଏ ଥିଲା? ସ ଥିଲା। କ୍ଲିୟର ଅଛି? ସେଭଳିଆ ଦେଖ, ସାଧୁ ଉଦ୍ୟମ ହେଲା କି? ଧରେ କ'ଣ ଲାଗିଛି? ହର୍ଷଉକାର ଲାଗିଛି, ହର୍ଷଉ ହେଇଗଲା। ଇଏ ହେଇଗଲା ହର୍ଷଉ, ଦୁଇଟି ଯାକ ହର୍ଷଉ ମିଶିକିରି ଦୀର୍ଘ ହେବେ। ଦୀର୍ଘଟା କୋଉଟା ଆଡ୍ ହବ ନା ଆଜ୍ଞା, ପୂର୍ବ ବର୍ଣ୍ଣରେ ଆଡ୍ ହବ। ପୂର୍ବ ବର୍ଣ୍ଣଟା କୋଉଟା ଆଜ୍ଞା? ନା ଧଟା ହେଉଛି ପୂର୍ବ ବର୍ଣ୍ଣ। ତ ହେଇଗଲା ସାଧୁ ଉଦ୍ୟମ। ନା କ'ଣ ଅଛି କି ଡାଉଟ୍ ଅଛି? କିଛି ଡାଉଟ୍ ନାହିଁ ତ? ଚାଲ, ନେକ୍ସଟ ଟାଇପ୍ରେ ଦେଖ, ହର୍ଷଉକୁ ଦୀର୍ଘ, ସିନ୍ଧୁ। ଏଠି ହେଇଗଲା ହର୍ଷଉ ଅଛି, ଇଏ ସିନ୍ଧୁ, ଉ ଆସିଲା କି ନାହିଁ? ହର୍ଷଉ। ତାପରେ ଏଠି ଦେଖ, ଉର୍ମି ହେଲା, ଉ ଆଉ ଯୁକ୍ତ ଉ ହେଇଗଲା, ଦୀର୍ଘ ହବ। ଦୀର୍ଘଟା କୋଉଟା ଆଡ୍ ହବ ନା ଆଜ୍ଞା, ଶେଷ ବର୍ଣ୍ଣରେ ହବ, ପୂର୍ବ ବର୍ଣ୍ଣରେ ହବ। ପୂର୍ବ ବର୍ଣ୍ଣଟା କିଏ ଆଜ୍ଞା? ନା ଅନ୍ଧ, ଅନ୍ଧରେ ଦୀର୍ଘକାର, ସିନ୍ଧୁର୍ମି। କ୍ଲିୟର ହେଲା? ସେଭଳିଆ ଲଘୁର୍ମି। ତାପରେ ଆସିଲା ଦୀର୍ଘକାରରେ ହର୍ଷଉକାର ଯେତେବେଳେ ଆଡ୍ ହବ, ସେତେବେଳେ କ'ଣ ହବ ନା ଦେଖ ପିଲେ, ଏଠି ଦେଇଛି କ'ଣ? ବଧୁ ଯୁକ୍ତ ଉକ୍ତି। ବଧୁରେ ଏଠି କ'ଣ ଅଛି? ଦୀର୍ଘକାର ଅଛି ନା ନାହିଁ? ଦୀର୍ଘକାର ଏଠି ଅଛି, ହର୍ଷଉ ହେଲା କି? ତ ଦୀର୍ଘ ଆଉ ହର୍ଷଉ ଆଡ୍ ହେଲେ କ'ଣ ହବ ନା ଦୀର୍ଘ ହବ। ଦୀର୍ଘଟା କୋଉଠି ମିଶିବ ଆଜ୍ଞା? ପୂର୍ବ ବର୍ଣ୍ଣରେ ମିଶିବ। ପୂର୍ବ ବର୍ଣ୍ଣଟା କିଏ ଆଜ୍ଞା? ନା ଧ ଆଜ୍ଞା। ତ ବଧୁକ୍ତି ହେଇଗଲା। କ୍ଲିୟର? ହଁ। ସେଭଳିଆ ଦୀର୍ଘରେ ଦୀର୍ଘ କ'ଣ ହେଇଗଲା? ଭୂ, ଏଟା ହେଲା ଦୀର୍ଘ, ଉର୍ଦ୍ଧ୍ୱ ମଧ୍ୟ ହେଲା ଦୀର୍ଘ ହେଲା। ତ ଦୁଇଟି ଯାକ ମିଶିକି ଦୀର୍ଘ ହେବେ, ଭରେ ଦୀର୍ଘକାର ଆଡ୍ ହବ, ବୃଦ୍ଧ ହେଲା। କ୍ଲିୟର ହେଲା କି ନାହିଁ? ଥାର୍ଡ ଟାଇପ୍ କ୍ଲିୟର କି? କିଛି ଡାଉଟ୍ ନାହିଁ, ଆରାମସେ ଇଜି ଗୁଡ଼ାକ। ମୋତେ ଲାଗୁଛି ତମମାନଙ୍କୁ ଲାଗୁଥିବ ଏବେ କ'ଣ ଏଗୁଡ଼ାକ ଆମକୁ ପଢ଼ଉଛନ୍ତି, ଏଗୁଡ଼ାକ କ'ଣ ପଢ଼େଇବା ଜିନିଷ? ଆମେ ତ ଜାଣିଦେବୁ। ପ୍ରଥମରୁ ଜାଣୁଥିଲ କି ପିଲେ? ଏବେ ଚାଲାକି ହେଇଗଲ ନାଇଁ କି? ଏବେ ଜାଣିଲ କି ନାହିଁ? ଏଭଳିଆ ତମେ ଆରାମସେ କରିଦେବ। ଟିକେ ସ୍ପିଡ୍ ଅପ୍ କରିବା। ଜାଣିଦେଲଣି ନା? ଟିକେ ସ୍ପିଡ୍ ଅପ୍ କରିବା। କିନ୍ତୁ ତମେ ଯେତେବେଳେ ଭାବିବ ଜାଣିଦେଲଣି ବୋଲି, ସେତେବେଳେ ତମକୁ କଷ୍ଟ ଲାଗିବ ହେଲା। ତ ସବୁବେଳେ ପାଠ ପଢ଼ିଲା ବେଳେ ନିଜକୁ ଶୂନ୍ୟ କରିକି ଆସ, ମତେ କିଛି ଜଣା ନାହିଁ। ହୁଏତ ତମେ ମୋଠୁ ଅଧିକ ଜାଣିଥାଅ କି ଯୋଉ ସାର୍ ତମକୁ ପାଠ ପଢ଼ଉଛନ୍ତି, ଯୋଉଠି ବି ପଢ଼ଉଛନ୍ତି, ତାଙ୍କଠୁ ଅଧିକ ଜାଣିଥାଅ। କିନ୍ତୁ ସବୁବେଳେ ନିଜକୁ ନିଃସ୍ୱ ବୋଲି ଭାବିକି ଆସିବ, ମୋ ପାଖରେ କିଛି ନାହିଁ, ଯାହା ବି ମୋତେ ଟିକେ ମିଳିବ ମୁଁ ସେଟାକୁ ନେବି, ସେଥିପାଇଁ ମୁଁ ଆସିଛି। ହେଲା କି? ଆସିଛି ରେ କାଳିଆ ତୋ ପାଖେ, ହେଲା, ଯାହା ଦେବୁ ନେଇଯିବି ଆଉ, ଏଇ ଟାଇପ୍ର। ଚାଲ ତ ନେକ୍ସଟ 4 ନମ୍ବର ଟାଇପ୍କୁ ଯିବା। 4 ନମ୍ବର ଟାଇପ୍ କହିଲା, ଅ ବା ଆ ପରେ ଯଦି ହର୍ଷଇ ବା ଦୀର୍ଘଇ ଥିବ, ଅ ବା ଆ ପରେ ଯଦି ହର୍ଷଇ ବା ଦୀର୍ଘଇ ଥିବ, ତାହେଲେ ଦୁହେଁ ମିଶିକିରି ଏ ହେଇଯାଆନ୍ତି। ଆମେ ଏବେ ଯାଇ କ'ଣ ପଢୁଥିଲେ ନା ସମାନ ସମାନ ବର୍ଣ୍ଣ କଥା ଆମେ ପଢୁଥିଲେ। ଏବେ ଟିକେ ଅସମାନ ବର୍ଣ୍ଣ ଉପରକୁ ଗଲେ। କହିଲେ ଅ ବା ଆ ପରେ ଯଦି ହର୍ଷଇ ବା ଦୀର୍ଘଇ ଥିବ, ତାହେଲେ ଦି ଜଣ ଯାକ ମିଶିଲେ ଏ ହେଇଯାଆନ୍ତି। ଆଉ ସେଇ ଏଟା, ସେଇ ଏ ଧ୍ୱନିଟା କ'ଣ ହେଇଯାଏ ନା ଏ କାର ହେଇକିରି ପୂର୍ବ ବର୍ଣ୍ଣରେ ଯୁକ୍ତ ହବ। ହେଲା, ଏ କାର ହେଇକିରି ପୂର୍ବ ବର୍ଣ୍ଣରେ ଯୋଡ଼ି ହବ। ଆଚ୍ଛା, କେମିତି ହବ ନା ଦେଖ ଆଜ୍ଞା, ଅ ଥିବ ଯଦି ପୂର୍ବ ବର୍ଣ୍ଣରେ ଅ ଥିବ, ପରବର୍ତ୍ତୀ ବର୍ଣ୍ଣରେ ହର୍ଷଇ ଥିବ, ତାହେଲେ ସିଏ ଏ ହବ। ପୂର୍ବ ବର୍ଣ୍ଣରେ ଅ ଥିବ, ପରବର୍ତ୍ତୀ ବର୍ଣ୍ଣରେ ଦୀର୍ଘଇ ଥିବ, ସିଏ ବି ଏ ହବ। ପୂର୍ବ ବର୍ଣ୍ଣରେ ଆ ଥିବ, ପରବର୍ତ୍ତୀ ବର୍ଣ୍ଣରେ ଇ ଥିବ, ସିଏ ବି ଏ ହବ। ପୂର୍ବ ବର୍ଣ୍ଣରେ ଆ ଥିବ, ପରବର୍ତ୍ତୀ ବର୍ଣ୍ଣରେ ଦୀର୍ଘଇ ଥିବ, ସିଏ ବି ଏ ହବ। ଏକ୍ସାମ୍ପଲ ଦେଖିବା, ବୁଝିବା। ଗୋଟେ ଦେଲା ଶୁଭେଚ୍ଛା। ହେଲା, କେମିତି ହେଇଛି ଶୁଭେଚ୍ଛାଟା ଫର୍ମେସନ ନା ଆଜ୍ଞା, ଶୁଭ, ଶୁଭରେ ଏଠି ଦେଖ ଭ ଅ ଆସିଲା, ଯୁକ୍ତ ଇଚ୍ଛା, ଇଚ୍ଛାରେ ଆମର କ'ଣ ଆସୁଛି ଆଜ୍ଞା? ହର୍ଷଇ ଆସୁଛି। ତାହେଲେ ଅ ସହିତ ହର୍ଷଇର ମିଶ୍ରଣ ହେଲେ ଏ ହବ। ଆଉ ଏଟା ପୂର୍ବ ବର୍ଣ୍ଣରେ ଏ କାର ହେଇକି ଯୋଗ ହବ। ତାହେଲେ ପୂର୍ବ ବର୍ଣ୍ଣ ଏଠି କୋଉଟା ଆଜ୍ଞା? ନା ଭଟା ହେଉଛି ପୂର୍ବ ବର୍ଣ୍ଣ। ତାହେଲେ କ'ଣ ହେଇଯିବ? ଭରେ ଏ କାର ହବ। ସୁ, ଭରେ ଏ କାର, ଭେ ଛା, ଶୁଭେଚ୍ଛା। କ୍ଲିୟର ହେଲା? ଠିକ ସେଭଳିଆ ସୁର ଯୁକ୍ତ ଇନ୍ଦ୍ର। ଏଠି ବି ଆଜ୍ଞା ଅ ଅଛି, ଏଠି ଇ ଅଛି, ଦି ଜଣ ଯାକ ମିଶିକିରି କ'ଣ ହେବେ ନା ଏ କାର ହେବେ। ତ ଏ କାର ହେଇକିରି କୋଉଠି ମିଶିବେ ନା ପୂର୍ବ ବର୍ଣ୍ଣରେ ମିଶିବେ। ପୂର୍ବ ବର୍ଣ୍ଣ ଏଠି କିଏ ଆଜ୍ଞା? ନା ର। ତ ରରେ ଏ କାର ହେବେ, ସୁରେନ୍ଦ୍ର। କ୍ଲିୟର ହେଲା ନା କ'ଣ ଡାଉଟ୍ ଅଛି? ନା କ'ଣ ବୁଝିପାରୁନ ପିଲେ? ଆଉ କେମିତି ପଢେଇବା କୁହ? ଆଉ କେମିତି ପଢେଇବା କୁହ? ଚାଲ, ନେକ୍ସଟ ହେଉଛି ଅରେ ଇ ଯୁକ୍ତ ହେଲେ, ମାନେ ଦୀର୍ଘ ଇ ଯୁକ୍ତ ହେଲେ। ତ ଦେଖ ପିଲେ, ଏଠି ଗଣ, ଅ ଆସିଲା, ଏଠି ଦୀର୍ଘ ଇ ଆସିଲା। ଅ ସହିତ ଇ ର ଯୁକ୍ତ ହେଲେ ଏ ହବ। ଏଟା କୋଉଠି ମିଶିବ ନା ପୂର୍ବ ବର୍ଣ୍ଣରେ ମିଶିବ ଆଜ୍ଞା। ତ କ'ଣ ହେଇଗଲା ନା ଣରେ ମିଶିବ, ଣ ହେଇଗଲା ଗଣେଶ। କ୍ଲିୟର? ସେଭଳିଆ ବଟା ହେଲା ପୂର୍ବ ବର୍ଣ୍ଣ, ଏଠି ଅ ଅଛି, ଏଠି ଇ ଅଛି, ଏକାର ହେବେ, ବରେ ମିଶିବେ, ଦେବେଶ। ହେଲା, ଏଠି ଲଘୁର୍ମି ହେଇଯାଇଛି କି? ଏଠି ଭୁଲ ହେଇଯାଇଛି ଟାଇପିଂ। ଦେଖ, ଦେବେଶ ହେଇଯିବ। କ୍ଲିୟର? ଆଉ କିଛି ଚେଞ୍ଜ ହବନି। କ୍ଲିୟର ନା ନାହିଁ? ସେଭଳିଆ ଇଏ ବି ଆ ଯୁକ୍ତ ଇ ଏ ହବ, ମହା। ଏଠି ଆ ଆସିଲା, ଏଠି ଆସିଲା ଇ, ତ କ'ଣ ହେଇଗଲା ନା ମ ହରେ ଏକାର ହେଇଯିବ, ମହେନ୍ଦ୍ର ହେଇଗଲା। ହେଲା, ଏଠି ହଟା ଅଛି ପୂର୍ବ ବର୍ଣ୍ଣ, ଆ ଇ ମିଶିକିରି ଏକାର ହେଲେ ଯଥେଚ୍ଛା ହେଇଗଲା। କ୍ଲିୟର? ସେଭଳିଆ ଆ ଆଉ ଇ ଦୀର୍ଘ ଇ, ରମା ଯୁକ୍ତ ଦୀର୍ଘ ଇସ ବୋଲି କହିଛି, ଦୀର୍ଘ ଇ ରହିଲା। ଆ ଯୁକ୍ତ ଇ ଏ, ଏଟା କୋଉଠି ଯୁକ୍ତ ହବ ନା ମରେ ଯୁକ୍ତ ହବ ଆଜ୍ଞା, ରମେଶ ହେଇଗଲା। ଏଠି ଏଟା କୋଉଠି ଯୁକ୍ତ ହବ ନା ହରେ ଯୁକ୍ତ ହବ ଆଜ୍ଞା, ମହେଶ୍ୱର ହେଇଗଲା। କ୍ଲିୟର ହଉଛି? କ୍ଲିୟର ହଉଛି କି ନାହିଁ? 4 ନମ୍ବର ଟାଇପ୍ ସରିଲା। ଅ ବା ଆ ପରେ ଯଦି ହର୍ଷଇ ବା ଦୀର୍ଘ ଥିଲା, ତାହେଲେ ଦୁଇଟି ଯାକ ମିଶିକିରି ଏ ହେବେ, ଆଉ ଏଟା ପୂର୍ବ ବର୍ଣ୍ଣରେ ଯାଇକି ଏ କାର ହେଇକିରି ଯୋଗ ହବ। କ୍ଲିୟର ହେଲା ପିଲାମାନେ? ନେକ୍ସଟ ଆମେ ଯିବା 5 ନମ୍ବର, ହେଲା କି? 5 ନମ୍ବରକୁ ଯିବା, ଗୋଟେ ମିନିଟ୍। ତାହେଲେ ଦେଖ, ଷ୍ଟାର୍ଟ କରିବା। ହଁ, କ'ଣ ହେଲା ପିଲେ? 5 ନମ୍ବରରେ କହିଲା, ଅ ବା ଆ ପରେ ଯଦି ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ସେଠି ଆମେ ଦେଖିଥିଲେ ଅ ବା ଆ ପରେ ହର୍ଷଇ ବା ଦୀର୍ଘ ହେଇଥିଲେ ଦୁହେଁ ମିଶିକି ଏ ହେଉଥିଲେ। ଏଠି ଆମେ ଦେଖିଲେ କ'ଣ? ଅ ବା ଆ ପରେ ହର୍ଷଉ ବା ଦୀର୍ଘ ହଉଥିଲେ ଦୁହେଁ ମିଶିକି ଓ ହୁଅନ୍ତି, ଆଉ ସେଇ ଓଟା କ'ଣ ହବ ନା ପୂର୍ବ ବର୍ଣ୍ଣରେ ଓ କାର ହେଇକି ଯାଇକି ମିଶିବ। ସେମ୍ ଜିନିଷ, କିଛି ନାହିଁ। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖ, ଟିକେ ସ୍ପିଡ୍ ଅପ୍ କରିବା, ହେଲା? ବେଶୀ ଆମେ ଏଗୁଡ଼ାକ ଆମେ ବୁଝିଗଲେଣି ଜିନିଷକୁ, ଆମେ ନିଜେ ଦେଖିଲେ ମଧ୍ୟ ବର୍ତ୍ତମାନ ବୁଝିପାରିବା। ଠିକ ଅଛି, ଦେଖ ଟାଇପ୍ 4ଟା। ଅରେ ଉ ଯୁକ୍ତ ହେଲେ ଓ ହବ, ଅରେ ଦୀର୍ଘ ଉ ଯୁକ୍ତ ହେଲେ ମଧ୍ୟ ଓ ହବ, ଆରେ ହର୍ଷଉ ଓ, ଆରେ ଦୀର୍ଘ ଓ। ଏକ୍ଜାମ୍ପଲ୍ ଦେଖ, ଲମ୍ବ ଯୁକ୍ତ ଉଦର। ଲମ୍ବରେ ଅ ଆସିଲା, ଉଦରରେ ହର୍ଷଉ ଆସିଲା, ତ ଅ ସହିତ ହର୍ଷଉର ମିଳନ ହେଲେ ଓ କାର ହବ। ଓ କାରଟା କୋଉଠି ମିଶିବ ନା ପୂର୍ବ ବର୍ଣ୍ଣରେ ମିଶିବ। ପୂର୍ବ ବର୍ଣ୍ଣ କୋଉଟା ଅଛି ନା ଅମ୍ବ ଅଛି, ଅମ୍ବରେ ଓକାର, ଲମ୍ବ ଦର। ପୁରୁଷୋତ୍ତମ କେମିତି ହେଇଛି ନା ପୁରୁଷ ଯୁକ୍ତ ଉତ୍ତମ। ଏଠି ଆସିଲା ଅ, ଏଠି ଆସିଲା ହର୍ଷଉ, ଦି ଜଣ ଯାକ ମିଶିକି ଓ କାର ହେଲେ। ଓ କାର ହେଇକିରି କୋଉଠି ଯୁକ୍ତ ହେବେ ନା ସରେ ଯୁକ୍ତ ହେବେ। ସଟା ହେଲା ପୂର୍ବ ବର୍ଣ୍ଣ, ତ ପୁରୁଷୋତ୍ତମ ହେଇଗଲା କରେକ୍ଟ ଆନ୍ସର। କ୍ଲିୟର? ସେଇଭଳିଆ ଅରେ ଦୀର୍ଘଉ, ନବଯୁକ୍ତ ଉଢା। ଅ ଦୀର୍ଘଉ ମିଶିକିରି ଓ ହେଲେ କୋଉଠି ଯୁକ୍ତ ହେବେ ନା ବରେ, ବରେ ଓକାର ହେବେ, ନବୋଢା ହେଇଗଲା। ଆଉ କିଛି ଚେଞ୍ଜ ହେଇନି, ମଝି ୱାର୍ଡଟା ଖାଲି ଚେଞ୍ଜ ହବ ପିଲାମାନେ, ହେଲା? ଚଳର୍ମି, ଏଟାକୁ ଭାଙ୍ଗିବ ବୋଲେ କେମିତି? ସନ୍ଧି ବିଚ୍ଛେଦ କର ବୋଲି କହିବ। ବେଳେବେଳେ ତମକୁ କ'ଣ ସନ୍ଧି ବିଚ୍ଛେଦ ଦେଇଥିବ, ତାର ଅର୍ଥ ଲେଖିବାକୁ କହିବ, ଶବ୍ଦଟା ଦେଇ ଦେଇଥିବ, ତାକୁ ସନ୍ଧି ବିଚ୍ଛେଦ କରିବାକୁ କହିବ। ଚଳର୍ମି ଦେଇଛି ତମକୁ, ତାକୁ ସନ୍ଧି ବିଚ୍ଛେଦ କରିବା ପାଇଁ କହୁଛି। କେମିତି କରିବ ନା ଚଳ ଯୁକ୍ତ ଉର୍ମି। କାହିଁକି ତମେ ତ ଜାଣିଛ, ଅରେ ଉ ଯୁକ୍ତ ହେଲେ, ଅରେ ଦୀର୍ଘ ଉ ଯୁକ୍ତ ହେଲେ ଓ ହଉଛି, ତ ଓ କାର ହେଇଛି ମାନେ ନିହାତି ଭାବେ ଦୀର୍ଘ ହେଇଥିବ, ହର୍ଷ ହେଇନଥିବ। ତ ଚଳ ଯୁକ୍ତ ଉର୍ମି ଚଳର୍ମି ହେଇଗଲା। କ୍ଲିୟର ହେଲା ପିଲାମାନେ? ଠିକ ସେଇଭଳିଆ ମହାଯୁକ୍ତ ଉଦଧି ମହୋଦଧି ହେଇଯିବ, ଗଙ୍ଗା ଯୁକ୍ତ ଉଦକ ଗଙ୍ଗୋଦକ ହେଇଯିବ, ହଁ, ମହାଯୁକ୍ତ ଉର୍ମି ମହୋର୍ମି ହେଇଯିବ। କ୍ଲିୟର? ଏଗୁଡ଼ାକ ସବୁ ହବ କି ନାହିଁ ନା ଆଉ ଡିଟେଲରେ ପଢ଼େଇବା ଦରକାର? ଏଗୁଡ଼ାକ ତମମାନଙ୍କର ଉପରି ଉପରି ତମେ ଆରାମସେ ଜାଣି ଦେଇପାରିବ, କାହିଁକିନା ଜିନିଷକୁ ମୁଁ ଅଲରେଡ଼ି କ୍ଲିୟର କରିସାରିଲିଣି ତମର ବେସିକ୍। ବାରମ୍ବାର ସେଇ ଜିନିଷ କହିକି ଆଉ ଟାଇମ୍ ୱେଷ୍ଟ କରିବାନି। ଓକେ, ତାପରେ ଆମେ ଦେଖିବା 6 ନମ୍ବରଟା। 6 ନମ୍ବରରେ ଆମର କ'ଣ ରହିଛି ଦେଖ ପିଲାମାନେ ନା କହିଛି, ଅ ବା ଆ ପରେ, ଅ ବା ଆ ପରେ ଯଦି ତମର ରୁ ଥିଲା, ଅ ବା ଆ ପରେ ଯଦି ରୁ ରହିଲା, ତାହେଲେ ଦୁହେଁ ମିଶିକି ଅର୍ ହୋଇଯାଆନ୍ତି। ଏଇ ଅର୍ର ଅଟା ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ, ଆଉ ର ର ରେଫ ହେଇକିରି ସେ କ'ଣ ହୁଏ ନା ପରବର୍ଣ୍ଣରେ ଯୁକ୍ତ ହୋଇଯାଏ। ଏଠି ଦୁଇଟି ଲେଖି ହେଇଯାଇଛି, ସରି, ପରବର୍ଣ୍ଣରେ ଯୁକ୍ତ ହୁଏ। କ୍ଲିୟର ହେଲା? ବୁଝିପାରିଲେନି ନା? ଏଇଟାକୁ ଟିକେ ବୁଝେଇବା ଜିନିଷଟାକୁ। ଦେଖ, ଆମେ କହିଲେ ଅଟା ରୁ ସହିତ ଯୁକ୍ତ ହେଇକି ଅର୍ ହୁଏ, ଆଟା ରୁ ସହିତ ଯୁକ୍ତ ହେଇକିରି କ'ଣ ହୁଏ ନା ଅର୍ ହୁଏ। ଅ ରୁ ସହିତ ମିଶିଲା ଅର୍, ଆ ରୁ ସହିତ ମିଶିଲେ ଅର୍। ଏଇ ଯୋଉ ଅର୍ ହଉଛି, ଅର୍ ରେ ଦିଟା ବର୍ଣ୍ଣ ଅଛି ନା ରେ? ଅ ଗୋଟେ ଅଛି, ର ଗୋଟେ ଅଛି, ହେଲା କି? ଏଇ ଅଟା ପୂର୍ବ ବର୍ଣ୍ଣରେ ଯୁକ୍ତ ହବ। ଅର୍ଥାତ୍ ମନେକର ଏଇଟା ହଉଛି ଏକ୍ଜାମ୍ପଲ, ସପ୍ତଯୁକ୍ତ ଋଷି, ସପ୍ତଯୁକ୍ତ ଋଷି, ଆଉ ରଟା ରେଫ ହେଇକିରି ପରବର୍ଣ୍ଣରେ ଯୁକ୍ତ ହବ। ଅର୍ଥାତ୍ ସପ୍ତରେ ଦେଖ, ଏଠି ଅ ଅଛି, ତରେ ଅ ଅଛି, ଆଉ ଏଠି ରୁ ଅଛି, ମିଶିଲେ ଅର୍ ହେଇଗଲେ। ଦି ଜଣ ଯାକ ଅର୍ ହେଇଗଲେ ପୂର୍ବ ବର୍ଣ୍ଣରେ ଅ ଯୁକ୍ତ ହବ, ଅର୍ଥାତ୍ ସପ୍ତରେ ଅ ଯୁକ୍ତ ହବ। ମୁଁ ଟିକେ ଲେଖିଦେଉଛି, ସପ୍ତରେ କ'ଣ ହବ? ଅଟା ମିଶିଯିବ। ଆଉ ରହିଲା କ'ଣ? ରଟା, ରଟା ରେଫ ହେଇକିରି ପରବର୍ଣ୍ଣରେ ଯୁକ୍ତ ହବ। ଆଚ୍ଛା, ପରବର୍ଣ୍ଣ କୋଉଟା ଅଛି ପିଲାମାନେ ନା ସ ହସେଇ ସି ଅଛି, ଏଠି ରେଫ ହେଇଗଲା। ତ କ'ଣ ହେଇଗଲା? ସପ୍ତ ଯୁକ୍ତ ଅ ଯୁକ୍ତ ସି, ତାହେଲେ ସପ୍ତର୍ଷି। କ୍ଲିୟର ହେଲା କି ନାହିଁ? ଏବେ ବୁଝିଲା ତ କ'ଣ ହଉଛି ନା ପୂର୍ବ ବର୍ଣ୍ଣରେ ଅଟା ମିଶିବ, ଆଉ ରଟା ଯୋଉ ଯାଇକିରି ରେଫ ହେଇକିରି ସେ ପରବର୍ଣ୍ଣରେ ମିଶିବ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଦେବ ଯୁକ୍ତ ଋଷି। ଏଠି ବି ଅ ଅଛି, ଏଠି ରୁ ଅଛି, ଅର୍ ହେଇଗଲେ। ଅଟା ହେଇଗଲେ ଦେବରେ କ'ଣ ମିଶିବ ନା ଅଟା ମିଶିବ, ବରେ ଅଟା ମିଶିବ, ଦେବ ଆକା ହବ। ବର ମିଶିଲେ କ'ଣ ହବ? ଦେବ ଆକା ହବ। ତାହିଁରେ ପରବର୍ଣ୍ଣରେ, ପରବର୍ଣ୍ଣଟା କ'ଣ ଅଛି? ସି ଅଛି, ଏଥିରେ ରେଫ ହେଇକି ଲାଗିବ, ଦେବର୍ଷି ହେଇଯିବ। କ୍ଲିୟର ହେଲା କି ନାହିଁ? ହଁ ନା କ'ଣ ଡାଉଟ୍ ରହିଲା? ସେଭଳିଆ ରାଜା ଯୁକ୍ତ ଋଷି ଅର ହେଇଗଲା, ରାଜାରେ ଅ ମିଶିଲା, ରାଜାରେ ଅ ମିଶିଲେ ରାଜ ହେଇଗଲା, ରାଜ ଇଏ ହେଇଗଲା ଋଷି, ରାଜର୍ଷି। ଆଗାରଟା କେମିତି କଟିଲା ଜାଣିଛ ତ ନା? ଦେଖ ଏଇଠି ଏଇଟାକୁ ଜିନିଷଟାକୁ ଭଲସେ ବୁଝ, ଏଇଠି ଭୁଲ ହେଇଯିବ ତମର। ତମେ ରାଜାର୍ଷି ବୋଲି ଲେଖିଦବ, ରାଜାର୍ଷି ଲେଖିଦେଲେ ଭୁଲ ହେଇଗଲା। କେମିତି? ରାଜାରେ କଣ ଆସିଲା ପିଲାମାନେ କୁହ? ଆ ଆସିଲା, ଜ ଜ ଆକାର ଯା ମାନେ ଆ, ଜ ଯୁକ୍ତ ଆ। ଆଉ ଥରେ ଲେଖିଦଉଛି ଦେଖ, କ୍ଲିୟର ହେଇଯାଅ। ଏଇଟା ଜ ଯୁକ୍ତ ଆ, ପୂର୍ବ ବର୍ଣ୍ଣଟା କଥା ମୁଁ କହୁଛି, ହେଲା କି? ତାପରେ ঋଷିରେ କଣ ଅଛି ନା ଋ ଅଛି। ତ ଏଇଟା କଣ ହେଇଗଲା ପିଲାମାନେ ନା ଜ ରହିଲା, ଇଏ ହେଇଗଲା ଅର୍ ହେଲା, ଯୁକ୍ତ କଣ ହେଇଗଲା ସି ଅଛି। କ୍ଲିୟର? ଏଠି ଦେଖ, ଜ ରେ ଅଟାର ଅଟା ମିଶିବ ଜ ରେ, ତ ଜ ରେ ଅ ମିଶିଲେ ଜ ହେଇଗଲା। ଏ ରଟା ରେଫ ହେଇକିରି କୋଉଠି ମିଶିବ? ସ ରେ ମିଶିବ, ତ ସି ହେଇଗଲା। ଏବେ ଜାଣିପାରିଲ ରାଜର୍ଷି କେମିତି ହେଲା? ନ ବୁଝିଥିଲେ ମୁଁ ଆଉ ଥରେ ଟିକେ ସବୁ ଯାକ କ୍ଲିୟର କରିଦଉଛି। ଗୋଟେ ମିନିଟ୍, କୁଆଡ଼େ ହେଲା? ହଁ, ସବୁ ଯାକ କ୍ଲିୟର କରିଦଉଛି, ଆଉ ଥରେ ବୁଝଉଛି। ଦେଖ, ଏଇଟା ବୁଝିବା ଇମ୍ପୋର୍ଟାଣ୍ଟ ଜିନିଷ। ଯୋଉଠି ଇମ୍ପୋର୍ଟାଣ୍ଟ ମୁଁ ସେ ଟିକେ ପଜ୍ ନେଇକି ବୁଝେଇବି ତମମାନଙ୍କୁ। ମହାଯୁକ୍ତ ଋଷି, ଏଠି କୁହ, ଏଠି ମୁଁ ଦେଖ ଏହାକୁ ସନ୍ଧି ବିଚ୍ଛେଦ କରୁଛି। ମହା କହିଲେ ମ ହ ରେ ହଳନ୍ଦ ଯୁକ୍ତ ଆକାର, ମହା ହେଇଗଲା କି ନାଇଁ? ତାପରେ କଣ ଅଛି ପିଲେ ନା ଋଷି, ରି ସ ରେ ହର୍ଷେଇକାର, ଠିକ ଅଛି। ଏବେ ଦେଖ, ଏ ଦିଟା ମିଶିଲେ କଣ ହବ? ଅର ହବ। ମୁଁ ଆଉ ଥରେ ଆକୁ ଲେଖୁଛି, ମହ ଯୁକ୍ତ ଅର ଯୁକ୍ତ ସି। ବୁଝିହେଲା କି ନାଇଁ? ତାପରେ ନେକ୍ସଟ କଣ ହବ? ନେକ୍ସଟ ପାର୍ଟରେ ଆମକୁ ଏଇ ରୁଲ କଣ କହିଲା ନା ଅଟାର ର ଅଟା ପୂର୍ବ ବର୍ଣ୍ଣରେ ମିଶିବ। ପୂର୍ବ ବର୍ଣ୍ଣ ଏଠି କଣ ଅଛି? ହ ଅଛି ପିଲାମାନେ। ତ ମହ ହେଇଗଲା, ମହ ହେଇଗଲା କି ନାଇଁ? ହଁ। ତାପରେ ଯୁକ୍ତ ଏଇ ରଟା ରେଫ ହେଇକିରି ପରବର୍ଣ୍ଣରେ ମିଶିବ। ପରବର୍ଣ୍ଣ ସି ଅଛି, ସି ରେ ଏଠି ରେଫ ଲାଗିବ ପିଲାମାନେ, ମହର୍ଷି ହେଲା। ଏବେ ଦେଖ, ଦିଟି ଯାକ ମିଶିଲେ କଣ ହେଇଗଲା? ମହର୍ଷି ହେଇଗଲା କି ନାଇଁ? ହଁ, ହେଲା କି ନାଇଁ ରେ? ନା କଣ ଡାଉଟ ଅଛି? କିଛି ଡାଉଟ ନଥିବ, ଏକଦମ କ୍ଲିୟର। କ୍ଲିୟର ହେଲା? ଚଲ ଆଗକୁ ଯିବା। 7 ନମ୍ବର, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐକାର ହୁଅନ୍ତି, ଆଉ ଏଇ ଐକାର ହେଇକିରି ପୂର୍ବ ବର୍ଣ୍ଣରେ ମିଶେ। ସିମ୍ପଲ ଜିନିଷ, ଆଗରୁ ଆମେ ପଢିଛେ ଏଇ ଜିନିଷ। ଅ ବା ଆ ପରେ ଏ ଐ ଥିଲେ, ହେଲା କି, ସେ ଐକାର ହୁଏ, ଆଉ ଐକାରଟା ପୂର୍ବ ବର୍ଣ୍ଣରେ ମିଶେ। ଦେଖ, ଅ ଥିବ ଏ ଥିବ ମାନେ ଐକାର ହବ। ହିତ ଏସି ହେଲା, ଏଠି ତରେ ଐକାର ମିଶିଯିବ, ସି ରହିଯିବ, ଆଉ ହିତ ଏସି। ଆଉ ସେଠି ଅତୁଳ ଐଶ୍ୱର୍ଯ୍ୟ, ଅତୁଳ ଐଶ୍ୱର୍ଯ୍ୟ ହେଇଯିବ, ଳରେ ଐକାର ହେଇଯିବ। ଏଠି ତଥା ହେବ, ଥରେ ଐକାର ହେଇଯିବ, ତଥୈବ ହେଇଯିବ। ମହାଐଶ୍ୱର୍ଯ୍ୟ, ହରେ ଐକାର ହେଇଯିବ, ମହୈଶ୍ୱର୍ଯ୍ୟ। ଜନ ଏକ, ନରେ ଐକାର ହେଇଯିବ, ଜନୈକ। କ୍ଲିୟର ହେଲା? କିଛି ନାହିଁ, ଏ ଜିନିଷ ଗୁଡ଼ା ଆରାମସେ ହେଇଯିବ। ଚାଲ ନେକ୍ସଟ 8 ନମ୍ବରକୁ ଯିବା। ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔକାର ହୁଅନ୍ତି। କଣ କହିଲା? ଅ ବା ଆ ପରେ ଯଦି ଓ କିମ୍ବା ଔ ଥିବ, ତାହେଲେ ଦୁହେଁ ମିଶିକିରି ଔକାର ହୁଅନ୍ତି। ଠିକ ସେଇଭଳିଆ ଐକାର ଯେମିତି ହଉଥିଲା, ଔକାର ସେମିତି ହବ। ଆଉ କଣ? ଅ ଥିବ ଓ ଥିବ ମାନେ ଔକାର ହବ। ଜଳ, ଅ ଅଛି, ଓଘ, ଓ ଅଛି, ତାହେଲେ ଳ ଆଉ ଓ ମିଶିଲେ ଔ ହେଇଗଲା। ଔଟା କୋଉଠି ମିଶିବ ନା ପୂର୍ବ ବର୍ଣ୍ଣରେ ମିଶିବ, ଜଳୌଘ ହେଇଯିବ, ଯୋଉଟାକୁ ତରଙ୍ଗ ବୋଲି ମଧ୍ୟ କୁହାଯାଏ ଜଳୌଘକୁ। ସେଟା ବନ ଯୁକ୍ତ ଔଷଧି, ନରେ ଔକାର ମିଶିଲା, ଅ ରେ ଔ, ଔ କଲେ ଔ, ବନୌଷଧି ହେଇଯିବ। ଠିକ ଅଛି। ମହାଓଜ, ଅ ରେ ଔ, ଅ ରେ ଓ, ସରି, ଆ ରେ ଓ ମିଶିଲା, ଔକାର ହବ, ମହୌଜ ହେଇଯିବ, ହେଲା, ମହୌଷଧି ହେଇଯିବ, ମହୌଷଧ। କ୍ଲିୟର ଅଛି? ନା କଣ ଡାଉଟ ରହିଲା? ଏଥିରେ ଆଉ କିଛି ଡାଉଟ ନାହିଁ। ହଁ, ଏଥିରେ ଗୋଟେ ବ୍ୟତିକ୍ରମ ମନେ ରଖିବ। ବ୍ୟତିକ୍ରମ ହଉଛି ଏ ଗୋଟାଏ, ଏଇଟା ଦେଖ। ବ୍ୟତିକ୍ରମ କଣ? ବିମ୍ବ ଯୁକ୍ତ ଓଷ୍ଠ। ବିମ୍ବରେ ଏଠି କଣ ଅଛି ପିଲାମାନେ? ଅ ଅଛି। ଓଷ୍ଠରେ ଏଠି ଓ ଅଛି। ତ ଅ ରେ ଯୁକ୍ତ ଓ ହେଇଗଲେ ଏଠି କଣ ହବା କଥା ନା ଔକାର ହବା କଥା। ଔକାର ହବା କଥା କି ନାହିଁ? କିନ୍ତୁ ଏଠି ଓକାର ହେଇଛି। ଇଏ ହଉଛି ପିଲାମାନେ ତମର କଣ ନା ଗୋଟେ ମାତ୍ର ବ୍ୟତିକ୍ରମ। ଏଇଟା ଯଦି ଦେଇଦେଇଥିବ ଏକ୍ଜାମରେ, ଔକାର କରିଦବ, ଭୁଲ ହେଇଯିବ ପିଲାମାନେ। ଏଟାକୁ ମନେ ରଖିବ, ବିମ୍ବୋଷ୍ଠ ଏଟା ଔକାର ହଉନି, ଅ ରେ ଓ ମିଶିଲେ ମଧ୍ୟ ଔକାର ହଉନି। ଏ ଗୋଟାଏ ଜାଗାରେ ବ୍ୟତିକ୍ରମ ହେଲା। ଚାଲ ଆଗକୁ ଯିବା। ଇ ବା ହର୍ଷଇ ବା ଦୀର୍ଘଇ ପରେ ଯଦି ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ସେଠି ହର୍ଷଇ ବା ଦୀର୍ଘଇ ସ୍ଥାନରେ ୟ ହୁଏ, ଆଉ ୟ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଅନ୍ତି। ବୁଝିପାରିଲନି? ଭଲସେ ବୁଝିବା। ଦେଖ, କହିଲା ହର୍ଷଇ ଥିବ କିମ୍ବା ଦୀର୍ଘଇ ଥିବ ପୂର୍ବ ବର୍ଣ୍ଣରେ, ପୂର୍ବ ଶବ୍ଦରେ, ତାପରେ ପରପଦରେ ହର୍ଷଇ ବା ଦୀର୍ଘଇ କୁ ଛାଡ଼ିଦେଲେ। ହର୍ଷଇ ବା ଦୀର୍ଘଇ ଥିଲେ ତ ଅଲଗା ଜିନିଷ। ହର୍ଷଇ ବା ଦୀର୍ଘଇ ଥିଲେ ସେ ହର୍ଷଇ ବା ଦୀର୍ଘଇ ହେଇଯିବ, ଦୀର୍ଘଇ ହବ ସବୁବେଳେ। କିନ୍ତୁ ହର୍ଷଇ ବା ଦୀର୍ଘଇ ନଥିବ, ତାଙ୍କୁ ଛାଡ଼ିକିରି ଅନ୍ୟ କୋଉ ବି ସ୍ୱରବର୍ଣ୍ଣ ରହୁ, ଅ ଆ ରହୁ, ହର୍ଷଉ ଦୀର୍ଘଉ ରହୁ, ଏକାର ରହୁ, ଐକାର ରହୁ, ଋକାର ରହୁ, ଏ ଯାହା ବି ଅନ୍ୟ ସ୍ୱରବର୍ଣ୍ଣ ରହିଲା, ସେଇ ଜାଗାରେ କ'ଣ ହବ ନା ହର୍ଷଇ ବା ଦୀର୍ଘଇ ଜାଗାରେ ୟ ହବ ସବୁବେଳେ। ଆଉ ସେଇ ୟଟା ଆଉ କ'ଣ ହବ? ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଳିତ ହେଇକିରି ପୂର୍ବ ବର୍ଣ୍ଣରେ ଯାଇକି ଯୋଡ଼ି ହେବେ। ଏକ୍ଜାମ୍ପଲ ଦେଖ, ଏଠି କହିଲା ଇ ହର୍ଷଇ ଥିବ ଆଉ ଅ ଥିବ ବୋଲେ ୟ ହବ। ହର୍ଷଇ ଥିବ ଆ ଥିବ ମାନେ ୟ ଯୁକ୍ତ ଆ ୟା ହେଇଯିବ। ହର୍ଷଇ ଥିବ ଉ ଥିବ ମାନେ ୟ ହେଇଯିବ। ହର୍ଷ ଦୀର୍ଘଇ ଥିବ ଉ ଥିବ ମାନେ ୟ ହେଇଯିବ। ଦୀର୍ଘଇ ଆଉ ଉ ଥିବ ମାନେ ୟ ଯୁକ୍ତ ଉ ଦୀର୍ଘ you ହେଇଯିବ, ସରି, you ହେଇଯିବ। କେମିତି? ଏକ୍ଜାମ୍ପଲ ଦେଖ, ପ୍ରତିଯୁକ୍ତ ଅହ। ଆଚ୍ଛା, ପ୍ରତି ପିଲାମାନେ, ପ୍ର ତ ଯୁକ୍ତ ହର୍ଷଇ ଯୁକ୍ତ ଅହ କହିଲେ କ'ଣ? ଅହ। ଏଠି ଦେଖ, ଇ ଆଉ ଅ ମିଶିଲେ କ'ଣ ହବ ବୋଲି କହିଲା? ୟ ହେଇଯିବ। ତାହେଲେ କ'ଣ ହେଇଯିବ ଟିକେ ଦେଖ, ପ୍ର ତ ଯୁକ୍ତ ୟ ହେଲା କି, ତାପରେ ପିଲାମାନେ କ'ଣ ହେଇଯିବ? ଅହ ହେଲା। ଏଠି ଦେଖ, ପ୍ର ତ ଯୁକ୍ତ ୟ ତ୍ୟ ହେଇଯିବ ନା ନାହିଁ? ହଁ, ପ୍ରତ୍ୟୟ, ପ୍ରତ୍ୟୟ ହ, ପ୍ରତ୍ୟହ। କ୍ଲିୟର କି ନାହିଁ? ସେଭଳିଆ ଇତି ଯୁକ୍ତ ଆଦି। ଇତିରେ ମଧ୍ୟ କ'ଣ ଇ ଅଛି, ଏଠି ଆ ଅଛି, ଇ ଆ ସହିତ ମିଶିଲେ ୟ ହେଇଯିବ। ୟ ପରବର୍ତ୍ତୀ ଏଠି ବି ଟିକେ ଦେଖ, ଲକ୍ଷ୍ୟ କର, ଏଟାକୁ ମୁଁ ବ୍ରେକଡାଉନ୍ କରୁଛି। କ'ଣ ଅଛି? ଇ ତ ଯୁକ୍ତ ହର୍ଷଇ, ତାପରେ ଆସିଲା ଆ ଦି। ଏଠି ଇ ଆଉ ଆ ମିଶିକି ୟ ହେବେ। କହିଲି ଇ ତ ଯୁକ୍ତ ୟ, ତାପରେ କୋଉ ବର୍ଣ୍ଣ ଅଛି? ଆ ବର୍ଣ୍ଣ ଅଛି, ଆ ଯୁକ୍ତ ଦି। ଏଠି ଦେଖ, ତ ୟ ଆ, ୟ ସହିତ ଆ ମିଶିଲେ ୟା ହେଇଗଲା, ତ ସହିତ ମିଶିବ ମାନେ କ'ଣ ହେଇଯିବ? ଇତ୍ୟାଦି। ହେଲା କି ନାହିଁ? କ୍ଲିୟର ହଉଛି ନା କ'ଣ ଡାଉଟ୍ ଅଛି ରେ? ଟିକେ ମୋର ଅକ୍ଷର ଟିକେ ଖରାପ ପିଲାମାନେ, ଟିକେ ଆଡଜଷ୍ଟ କରିବ ହେଲା। କାହିଁକି ଆହୁରି ଏ ଯୋଉ ପେନ୍ ଟାଇପ୍ରେ ଲେଖିଲା ବେଳେ ଆହୁରି ଖରାପ ହେଇଯାଏ। ଖାତା ପେନ୍ରେ ତ ଏମିତିରେ ମୋର ଖରାପ, ପେନ୍ ଟାଇପ୍ରେ ଲେଖିଲେ ଆଉ ଟିକେ ଖରାପ। ତ ଚେଷ୍ଟା କରୁଛ, ମୁଁ ଯୋଉ କଥା କହୁଛି ଯୋଉଟା ସେଟା ଶୁଣିବା ପାଇଁ ଟ୍ରାଏ କର, ହେଇଯିବ। ନିଜେ ନିଜେ ଟ୍ରାଏ କର, ମୁଁ କହିଲା ବେଳେ ଲେଖିବା ପାଇଁ ଖାତା ପେନ୍ ଧରିକି ବାହାର କରିକି ଲେଖ ହେଲା। ତାପରେ ସେଭଳିଆ ସୂଚୀ ଅଗ୍ର, ସୂଚୀରେ ଦୀର୍ଘ ଇ ଅଛି, ଏଠି ଅ ଅଛି, ଦୀର୍ଘ ଇ ଆଉ ଅ ମିଶିକି ୟ ହେଲେ ହେଲା କି, ଆଉ ୟ ସହିତ ଅ ମିଶିକି ୟ ଆକାର ରହିଲା, ତ ସୂଚୀ ଅଗ୍ର ହେଇଗଲା। କ୍ଲିୟର? ସେଇଭଳିଆ ଏଇଟା ମଧ୍ୟ କରି ନେଇପାରିବ। କ୍ଲିୟର ହେଲା? ନେକ୍ସଟ ଆମେ ଯିବା 10 ନମ୍ବରକୁ। କହିଲା ହର୍ଷଉ ବା ଦୀର୍ଘ ପରେ ଯଦି ହର୍ଷଉ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଉ ବା ଉ, ହର୍ଷଉ ବା ଦୀର୍ଘ ସ୍ଥାନରେ ୱ ଆଉ ଏହି ୱ ଆଉ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହେଇକି ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଅନ୍ତି। ସେଇଟା ଭଳିଆ ଏଇଟା ହର୍ଷଉ ଆଉ ଦୀର୍ଘ ଜାଗାରେ ଯଦି ହର୍ଷଉ ଆଉ ଦୀର୍ଘକୁ ଛାଡ଼ିକିରି ଅନ୍ୟ କୌଣସି ଗୋଟେ ରହିଲା ପରବର୍ଣ୍ଣରେ ସ୍ୱରବର୍ଣ୍ଣ ରହିଲା, ତାହେଲେ ସେଠି ୱ ହେଇଯିବ। ଯେମିତି ଦେଖ, ହର୍ଷଉ ଯୁକ୍ତ ୱ ହେଇଗଲା, ହର୍ଷଉ ଯୁକ୍ତ ଏ we ହେଇଗଲା, ହର୍ଷଉ ଯୁକ୍ତ ଆ ୱା ହେଇଗଲା। କାହିଁକି ନା ପରବର୍ତ୍ତୀ ବର୍ଣ୍ଣରେ ମିଶୁଛି ହେଲା। ହର୍ଷଉ ସହିତ ଏ ରହିଲେ ୱ, ୱ ସହିତ ଆଉ ଥରେ ଏ ମିଶିବ we ହେଲା। ହର୍ଷଉ ସହିତ ଆ ରହିଲା ୱ, ୱ ସହିତ ଆଉ ଥରେ ମିଶିବ ଆ ୱା। କ୍ଲିୟର ହେଇଛି ନା? ହଁ, ଏମିତିକା ଦେଖ, ଅନୁଯୁକ୍ତ ଅୟ ଅନ୍ୱୟ ହେଇଗଲା। କାହିଁକି ନା ଅ ଏଠି ଅଛି ଉ, ଏଠି ଅଛି ଅ, ୱ ହେଇଗଲା। ସେ ପରବର୍ତ୍ତୀ ବର୍ଣ୍ଣ ଅ ସହିତ ମିଶିବ, ୱ ଆକାର ରହିବ। ତାହେଲେ କ'ଣ ହେଇଗଲା? ନରେ ୱ ଫଳା ବ ଫଳା ଅନ୍ୱୟ ସେଟା। ଅନ୍ୱେଷଣ କହିଲେ କ'ଣ? ଅନ୍ୱେଷଣ। କ୍ଲିୟର? କ୍ଲିୟର ହଉଛି କି? ଚାଲ ନେକ୍ସଟ ଯିବା 11 ନମ୍ବର। ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ, ଐ ସ୍ଥାନରେ ଆୟ ହୁଏ। ଏହି ଅୟ ଆଉ ଆୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଏ। ହେଲା, କ'ଣ ହଉଛି ଦେଖ, କ୍ଲିୟର କର ନା। ଏ ବା ଐ ଜାଗାରେ, ଏ ବା ଐ ଜାଗାରେ, ଐ ପରେ ଯଦି ଏ ସ୍ଥାନରେ ସରି ଅନ୍ୟ ସ୍ୱରବର୍ଣ୍ଣ ଥିଲା, ମାନେ ଏ ଐ କୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ୱରବର୍ଣ୍ଣ ରହିଲେ ସେ ଜାଗାରେ କ'ଣ ହବ ନା ଅୟ ହେଇଯିବ। ଏ ଥିବ ବୋଲେ ଅୟ ହେଇଯିବ, ଐ ଥିବ ବୋଲେ ଆୟ ହେଇଯିବ। କେମିତି ଦେଖ ନା, ଏ ଯୁକ୍ତ ଅ ଅୟ, ଐ ଯୁକ୍ତ ଅ ଆୟ। ଦେଖ, ନୋ ଯୁକ୍ତ ଅନ, ନୋ ଅଛି ଯୁକ୍ତ ଅନ, ଏଠି ନୋ ନାହିଁ ପିଲାମାନେ, ଏଠି ନେ ହେଲା। କହିଲି ନୋ କୁଆଡ଼େ ଆଇଲା? ନେ, ନେ କହିଲେ ନ ଯୁକ୍ତ ଏ ହେଲା କି ଯୁକ୍ତ ଅନ ହେଲା କି। ଏଠି ଲକ୍ଷ୍ୟ କର, ନ ଯୁକ୍ତ ଏ ଯୁକ୍ତ ଅନ, ଏ ଆଉ ଅ ମିଶିକି କ'ଣ ହେବେ? ଅୟ ହେବେ। ତ ନ ଯୁକ୍ତ ଅୟ ହେଲା, ଯୁକ୍ତ ଅ ଯୁକ୍ତ ନ, ଅୟରେ ପୁଣି ଅ ମିଶିଲା, ଅୟ ଏକା ହେଇଗଲା। ତ ନ ୟ ନ, କ୍ଲିୟର ହେଲା? ନୟନ। ସେଭଳିଆ ଐରେ ଅ, ନଈ, ଐ ଅଛି ଏଠି, ହେଲା। ନ ଯୁକ୍ତ ଐ ଯୁକ୍ତ ଅକ, ଐ ଅ, ଆୟ ହେଇଗଲା। ତ ଆୟଟାରେ ଆଟା ମିଶିବ କୋଉଠି ନା ପୂର୍ବ ବର୍ଣ୍ଣରେ, ୟଟା ରହିଗଲା, ନାୟକ। କ୍ଲିୟର ହେଲା କି ନାହିଁ? ସେଭଳିଆ ଗଇ ଯୁକ୍ତ ଅକ, ଗାୟକ। ହଁ, କ୍ଲିୟର? ଆଗକୁ ଯିବା। ତାପରେ ପିଲେ କହିଲା, ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ଆଉ ଔ ସ୍ଥାନରେ ଆବ୍ ହୁଏ। ଏହି ଅବ୍ ଓ ଆବ୍ ସହିତ ପରବର୍ତ୍ତୀ ସ୍ୱର ଯୁକ୍ତ ହୁଏ। କ'ଣ କହିଲା ନା, ଓ ବା ଔ ପରେ ଯଦି ଅନ୍ୟ ସ୍ୱରବର୍ଣ୍ଣ ରହିଲା, ତାହେଲେ ଓ ସ୍ଥାନରେ ଅବ୍ ହବ ଆଉ ଔ ସ୍ଥାନରେ ଆବ୍ ହବ। ଏହି ଅବ୍ ଆଉ ଆବ୍ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଏ। ସେମ୍ ଟାଇପ୍ର, କିଛି ଚେଞ୍ଜ ନାହିଁ। ଓ ଜାଗାରେ, ଓ ପରେ ଯଦି ଅ ଥିବ, ଓ ଆଉ ଛାଡ଼ିଦେଲେ, ଓ ଜାଗାରେ ଓ ଥିଲେ ଅଲଗା ହେଇଯିବ। ଓ ଆଉ ଛାଡ଼ିଦେଲେ ଅନ୍ୟ ସ୍ୱରବର୍ଣ୍ଣ, ମାନେ ଓ ପରେ ଅ ଅଛି, ଅବ୍ ହବ। ଔ ପରେ ଉ ଅଛି, ଅବ୍ ଯୁକ୍ତ ଉ, ଆବୁ ହେଇଯିବ। କ୍ଲିୟର? କ୍ଲିୟର ହଉଛି ନା ଏଇଟା? ତା ପରବର୍ତ୍ତୀ ସ୍ୱରବର୍ଣ୍ଣଟା ମିଶିବ ତା ସହିତ, ଯୋଉଟା ବି ଥିବ। ଏଇଟା ହଉଛି ମେନ୍ ଜିନିଷ। ଖାଲି ଅବ୍ କହିଦେଲେ ହବନି, ଅବ୍ ସହିତ ଏଇଠି କ'ଣ ଅଛି ଦେଖିବାର ଅଛି ଆମକୁ। ଏଠି ଅ ଅଛି ମାନେ ଅବ୍ ଯୁକ୍ତ ଅ, ଅବ୍ ଆକା, ଅବ ହେଲା କି? କିନ୍ତୁ ଏଠି ଉ ଅଛି ମାନେ ଅବ୍ ଯୁକ୍ତ ଉ, ଆବୁ। ଏଠି ଯଦି ଏ ଅଛି, ଅବ୍ ଯୁକ୍ତ ଏ, ଆବେ ହେଲା କି? ବୁଝିପାରୁଛ ନା? କ୍ଲିୟର ହଉଛି ନା ନାଇଁ? ତ ଏଠି ଦେଖ, ଭ ଯୁକ୍ତ ଅନ, ଭରେ ଓ କାର ଅଛି, ଓ ହବ, ଯୁକ୍ତ ଅନ, ଓ ଯୁକ୍ତ ଅ, ଅବ୍ ହେଇଯିବ, ହେଲା। ତ ଭ ଅବରେ ଅ ମିଶିଲା, ଭବନ। କ୍ଲିୟର ହେଲା? ସେଭଳିଆ ପ ଯୁକ୍ତ ଅନ, ପବନ। କିନ୍ତୁ ପିଲାମାନେ, ଗୋଟେ ବ୍ୟତିକ୍ରମ ଅଛି, ସେଇଟା କାମ କରିବନି। ସେଇଟା କ'ଣ? ଗୋ ଯୁକ୍ତ ଅକ୍ଷ, ଗବାକ୍ଷ ହେଲା। ଏଇଟା ଦେଖ, ଏଠି ବି କ'ଣ ହବା କଥା? ଏଠି ଓ ଅଛି, ଏଠି ଅ ଅଛି, କ'ଣ ହବା କଥା? ଅବ୍ ହବା କଥା। ଅବରେ ଅ ମିଶିକିରି ଅବ ହବା କଥା, ଅବ ହବା କଥା ନା ନାଇଁ? ତ ଏଠି ଗ ବ କ୍ଷ ହବା କଥା, ବଟ୍ ଏଠି ହେଇଛି କ'ଣ ନା ଗବାକ୍ଷ ହେଇଛି। ତେଣୁ ଏଇଟା କାମ କରୁନି। ସେଇଟା ହେଲା ଗୋଟେ ବ୍ୟତିକ୍ରମ। ବୁଝିହେଲା କି? କ୍ଲିୟର ହେଲା କି ନା କ'ଣ ଡାଉଟ୍ ଅଛି? ତ ଏଇ ଯାଏଁ ଥିଲା ତମର କ'ଣ ନା ସ୍ୱର ସନ୍ଧି। ଭାବୁଛି ଟିକେ ଲମ୍ବା ହେଇଗଲାଣି ଭିଡ଼ିଓ, ଦେଖିବା, ଟିକେ ଲମ୍ବା ହେଇଗଲାଣି ବୋଧେ ମୁଁ ଭାବୁଛି, ହେଲା କି? ତ ତମମାନେ ଟିକେ ବିଜାରିଆ ହବ ଆହୁରି ଲମ୍ବା ହେଇଗଲା। ଆହୁରି ପାଖାପାଖା ବ୍ୟଞ୍ଜନ ସନ୍ଧି ଆସୁଛି, ବିସର୍ଗ ସନ୍ଧି ଆସିବ। ତ ଆହୁରି ମୋତେ ଲାଗୁଛି ପାଖାପାଖା 30ରୁ 40 ମିନିଟ୍ ଆହୁରି ମାନେ ସମୟ ଲାଗିବ କମ୍ପ୍ଲିଟ୍ କରିବା ପାଇଁ, ସାରିବା ପାଇଁ। ତ ମୁଁ ଭାବୁଛି ଆଉ ଗୋଟେ ପାର୍ଟରେ ଦେଇଦେବା ତମକୁ ବ୍ୟଞ୍ଜନ ସନ୍ଧିଟା, ଯାହାଦ୍ୱାରା ତମମାନେ ମଧ୍ୟ ଫ୍ରେଶ୍ ହେଇକି ଆସିବ, ଫ୍ରେଶ୍ ହେଇକି ବୁଝିବ। ଏଇଟା ଥିଲା ସ୍ୱର ସନ୍ଧି। ସ୍ୱର ସନ୍ଧି I Hope କି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ୟା ପରେ ଆଉ ଡାଉଟ୍ ହେଇଗଲା ହେଲେ ମୋତେ କହିବ। ଗୋଟେ ଥର ଦେଖ, ନିଜେ ଟ୍ରାଏ କର, ନ ହେଉଛି ଆଉ ଥରେ ତାକୁ ରିପିଟ୍ କରିକି ଦେଖ। ଦେଖିବ, 2 ଥର ଦେଖିଲା ବେଳକୁ ତମମାନଙ୍କର କୌଣସି ଜାଗାରେ ଆଉ ଡାଉଟ୍ ନଥିବ, ହେଲା। ଯଦି ଡାଉଟ୍ ରହିବ ମୋତେ କହିବ। ମୁଁ ଚ୍ୟାଲେଞ୍ଜ ଦେଉଛି, ତମର ଡାଉଟ୍ ନଥିବ, ହେଲା, ଯଦି ତମେ କମ୍ପ୍ଲିଟଲି ବୁଝିଥିବ ଏଇ ଭିଡ଼ିଓରୁ, ଠିକ୍ ଅଛି? କମ୍ପ୍ଲିଟଲି ଦେଖିଥିବ ଭିଡ଼ିଓଟାକୁ ଆଉ ଧ୍ୟାନର ସହିତ ଦେଖିଥିବ। ଏମିତି ନାହିଁ ଯେ ତମେ ଦେଖୁଛ, ସିଆଡ଼େ ମନେ ପଡ଼ୁଛି ଗୋଟେ ଗୀତଟେ, ଗୋଟେ ଫିଲ୍ମଟେ, ତାହେଲେ କେମିତି ହେବ? ଚାଲ, ନେକ୍ସଟ ଆମେ ପିରିୟଡ଼ରେ ପଢ଼ିବା ବ୍ୟଞ୍ଜନ ସନ୍ଧି କଥା। ସେତେବେଳେ ଯାଏଁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ବେଲ୍ ନୋଟିଫିକେସନ୍ ଅନ୍ କରିକି, ସାଙ୍ଗମାନଙ୍କୁ ପଠାଇବାକୁ ଭୁଲିବନି, ଭିଡ଼ିଓ ସେୟାର କରିଦିଅ। ଯାଅ, ଧନ୍ୟବାଦ।